গোপীজনবল্লভ জয় গিরি যশোদানন্দন ব্রজ জন রঞ্জন যশোদানন্দন ব্রজ জন রঞ্জন যশোদানন্দন ব্রজ জন রঞ্জন জয় যমুনা তীর বনচারী জয় কুঞ্জ বিহারী জয় রাধা মাধব জয় কুঞ্জ বিহারী জয় গোপীজন বল্লভ জয় গিরিধর জয় গিরিবর ধরি জয় রাধা মাধব জয় পুরুষোত্তম পূর্ণ পরম পবিত্রতম পূর্ণ পরম অভয় পূর্ণ পরম
अक्षय पूर्ण परम अद्वय पूर्ण परम अनंत पूर्ण परम सर्वशक्तिमान पूर्ण परमेश्वर स्वयं भगवान श्री कृष्ण श्री गोपीनाथ देवते जय कृष्ण पूर्ण परम स्वरूप शक्ति पूर्ण परमेश्वर श्रीमती राधारम जी जयंत श्री राधा गोपीनाथ राधा मदन मोहन राधा गोविंद देव जयंत श्री राधा नृसिंह देव राय रसिक राज राधा राष्ट्रीय जयंत श्री राधा विनोद देवी राधा गिरिधारी राधा राधा रमन जी जयंत श्री राधा वृंदावन चंद्र राधा विपुल चंद्र राधा श्रीकृति जयंत श्री जगन्नाथ बलदेव सुभद्रा श्रीपुर सन्ती जयंत श्री राधा कृष्ण सेवा प्रेम भक्ति प्रीति कथे सर्वविध विघ्न विनाशक परम तत्व परम मंगलम परम लक्ष्मीकांत परमेश्वर भगवान श्री सिंह देवी जन चिंतनांत अद्वय सर्व संपूर्ण पूर्ण परम मंगलम तत्व भगवान श्री सिंहदी के पास जन कई पावन अवतार महाभगन अवतार श्रीमती पुरुषोत्तम सखी नंदन भगवान श्री श्री गौरहंती जयं परम करुणान भगवान श्री श्री नित्यानंद प्रभु जी जयं श्री श्री गौर नित्यानंद जी जयं परम करुणान श्री श्री गिरिराज महाराज जी जयं परम कृपाण श्री दिव्य सरभ्राम सुधा समिति जयं परम दुर्लभतम श्री गौरांग सुधाती जयं चिन्ह गौरवंदती जयं परम कृष्ण प्रिय श्री वृंदादेव भक्ति देवी श्री महारामती जयं परम कृष्ण प्रेम लीलाभूमि श्री वृंदावन धामती परम गौरपुर लीलाभूमि श्री मायापुर नगरी धामती जयं धाम शिक्षक श्री जगन्नाथपुरी धामती जयं संत क्षेत्र श्री पुरुषोत्तम धामती जयं मायापुर चंद्रोदय मंदिर भुवनेश्वर कृष्ण बलराम मंदिर जयं परम गौरव मंदिर राधिक श्री दंडभूमि धामती जयं अचिंत परम दंडवतम कृष्ण प्रेम भक्ति प्रवतभूमि श्री वृंदा श्री दंडभूमि धामती जयं श्री दंडभूम धाम पिताजी से भगवान श्री श्री दंडभूम गोपीनाथ देवी जयं श्री श्री गंगा नारायण जी की जयं श्री श्री सीताराम लक्ष्मण भक्त शत्रुघ्न भक्त हनुमान जी जयं जगजा श्री बराह देवी जी जयं परम तत्व भगवान श्री श्री बराह देवी जयं परम भक्तम ठाकुर श्री कपतेश्वर महादेव श्री बुधानंद पटना महादेव श्री दाली कपलेश्वर महादेव जी जयं पति पावनी गंगा माई की जमुना माई की भक्ति देवी तुलसी महारानी की कृष्ण प्रेम भक्ति प्रदायन भक्ति देवी तुलसी महारानी की जयं परम कृष्ण प्रेम लीलाभूमि श्री वृंदावन धाम जयं परम पुण्य पुण्यतः दंडभंगा नदी परम पुण्यतः भार्गवी नदी जयं पूर्ण परमाराध्य तम प्रात स्मरण्य अगतिर गति दाता दिव्य चक्षु प्रदाता श्रीकृष्ण चरणारविंद सद्गति प्रदाता परम गौर कृष्ण श्री जगन्नाथ प्रस्थ अष्टोतर शत श्री श्रीमद परम वैष्णव परिव्राजक चर्य शिरोमणि श्रील गौर गोविंद स्वामी मुख्य सद्गुरुदेव जयं पूर्ण परमाराध्य तम प्रात स्मरण्य अवतीर गतिदाता दिव्य चक्षु प्रदाता श्रीकृष्ण चरणारविंद सद्गति प्रदाता परम गौर कृष्ण श्री जगन्नाथ पृष्ठ अष्टोतर शत श्री श्रीमद परम वैष्णव परिव्राजकाचार्य श्रीमणि श्रील अभय चरणारविंद भक्ति वेदांत स्वामी प्रभुपादी नित्य सत् परम गुरुदेव श्रील अभय चरणारविंद भक्ति वेदांत स्वामी प्रभुपादी नित्य सत् शिक्षा गुरुदेव जय नित्रा प्रविष्ट श्री श्रीमद भक्ति सिद्धांत सरस्वती गोस्वामी प्रभुपादी महाराज जय परमांगम सद्गुरु सत्श परम्परा जय अनंत कोटि वैष्णव बिंदु जय चारि प्रामाणिक विशुद्ध वैष्णव परम्परा जयं समस्त वैष्णव पूर्वाचार्य बिंद जयं समस्त वैष्णव वर्तमानाचार्य बिंद जयं समस्त वैष्णव भविष्यचार्य बिंद समवेत भक्त बिंद गौतम ऑल ग्लोरीज टू द असेंबली ऑल ग्लोरीज टू द असेंबली ऑल ग्लोरीज टू द असेंबली ऑल ग्लोरीज टू श्री गुरु गौरांग महाप्रभु नारायणं नमस्कृत्य नरोश्चैव नरोत्तमम्
देवीं सरस्वतीं व्यासं चतुर्जयमुदीरये देवीरामायणेश्चैव पुराणे भारते तथा अद्दौ च मध्ये च अन्ते च हरिः सर्वत्र गीयते मूकं करोति वाचालं पङ्गुं लङ्घयते गिरिं चतुपास्तमहं वन्दे श्रीगुरुदिनकारिणि परमानन्दमाधवं परमानन्द हे माधव दुगोलुषि मकरन्द
भगवान अपि गोविंदो ब्रह्मण्य भक्तवत्सल कच्चित्पुरेषु धर्मायं सुखमस्ते सुहृद्भूतः। भगवान दी पर्सनालिटी ऑफ गॉड हेड, भगवान श्री कृष्ण अपि ऑल्सो मध्य गोविंद वन हु एनलिविंग दी काउज एंड दी सेंसेस, ये गाभी और इंद्रिय मान को आनंद दिखती ब्रह्मण्य devoted to the devotees of the Brahmanas, bhakta va brahmana mananga prati anurakta, bhakta va chalaha affectionate to the devotee, bhakta premi kachi vedar kiba pure in dwaraka puri द्वारका पुरी रे सुधर मायम पायस असेंबली सदाचारी धर्मात्मा मानंक सभारे सुखम हैप्पीनेस सुखरे आस्ते डज एंजॉय सुखरे अच्छा सुहृत गुत सराउंडेड बाय फ्रेंड्स बंधु मानक द्वारा परिवेष्टित हुई। ट्रांसलेशन बाय श्रील प्रभुपाद इन इंग्लिश। ऑल्सो सुतदेव उद्धव एंड अदर नंद सुनंद एंड अदर लीडर्स ऑफ लिबरेटेड सोल्स हु आर कंस्टेंट कंपेनियंस ऑफ द लॉर्ड आर प्रोटेक्टेड बाय लॉर्ड बलराम। Is Lord Krishna the supreme personality of Godhead who gives pleasure to the cows, the senses and the brahmanas, who is very affectionate towards his devotees, enjoying the pious assembly at Dwarakapuri surrounded by friends? Srila Prabhupada Sutta Shlokara Ingraji Anubhadra Srila Gurudeva Sutta Odia Anubhadra Bhagavan Sri Krishna ये कि गाभी और इंद्रिय मानंकु तथा ब्राह्मण मानंकु आनंद दियंती पुनश्च ये कि भक्त प्रेमी अटंती से द्वारकापुरी रे बंधु बांधवंक द्वारा परिवेष्टित होई सुधर्मा सभारे सभारे विराजमान अछंती त पट पट बाय श्रील प्रभुपाद इन इंग्लिश। हियर इन दिस पर्टिकुलर वर्स द लॉर्ड इज डिस्क्राइब्ड एज भगवान गोविंद ब्रह्मण्य एंड भक्त वत्सल। ही इज भगवान स्वयं और द ओरिजिनल सुप्रीम पर्सनालिटी ऑफ गॉड हेड फुल विथ ऑल अपुलेंसेस ऑल पावर ऑल नॉलेज ऑल ब्यूटी ऑल फेम एंड ऑल रिनाउंसिएशन। नो वन इज इक्वल और ग्रेटर देन हिम। ही इज गोविंद बिकॉज ही इज द प्लेजर ऑफ द काउस and the senses. Those who have purified their senses by the devotional service of the Lord can render unto Him real service and thereby derive transcendental pleasure out of such purified senses. Only the impure conditioned living being cannot derive any pleasure from the senses, but being illusioned by false pleasures of the senses, he becomes servant of the senses. Therefore, we need his protection for our own interest. The Lord is the protector of cows and the Brahminical culture. A society devoid of cow protection and Brahminical culture is not under the direct protection of the Lord. Just as the prisoners in the jail
are not under the protection of the king, but under the protection of a severe agent of the king. Without cow protection and cultivation of Brahminical qualities in human society, at least for a section of the members of society, no human civilization can prosper at any length. By Brahminical culture, the development of the dormant qualities of goodness, namely truthfulness, equanimity, sense control, forbearance, simplicity, general knowledge, transcendental knowledge, and firm faith in Vedic wisdom, one can become a Brahmana and thus see the Lord as He is. And after surpassing the Brahminical perfection, one has to become a devotee of the Lord so that His loving affection in the form of proprietor, master, friend, son and lover can be transcendentally achieved. The stage of a devotee which attracts the transcendental affection of the Lord does not develop unless one has developed the qualities of a Brahmana as above mentioned. The Lord is inclined to a Brahmana of quality and not of false prestige. Those who are less than a Brahmana by qualification cannot establish any relation with the Lord, just as fire cannot be kindled from the raw earth unless there is wood, although there is a relation between wood and the earth. Since the Lord is all perfect in Himself, there could not be any question of His welfare, and Maharaj Yudhishthira refrained from asking this question. He simply inquired about His residential place, Dwarakapuri, where pious men assemble. The Lord stays only where pious men assemble and takes pleasure in their glorifying the Supreme Truth. Maharaj Yudhishthira was anxious to know about the pious men and their pious acts in the city of Dwaraka. Srila Prabhupada dara ingraji bhashare pradan karaitha bhavarthara Srila Gurudevanka kruta odiya anubad. Ethare bishesh shlokare Bhagavan Sri Krishna Govinda Brahmanya Bhakta Bachchala ebang Bhagavan namare sambodhita hoichanti. Se Bhagavan swayam arthat आदि पुरुष भगवान जे कि सभी सज्ज्य पूर्ण यथा समस्त धन ज्ञान सौंदर्य जस शक्ति और त्यागरे परिपूर्ण केही तांक सहित समान नुहंती किंबा तांक थारु बड़ नुहंती से हेउछंती गोविंद कारण गाभी ओ इंद्रिय मानंकर आनंददायक अटंती भक्ति योग अभ्यास द्वारा जेउ मानंकर इंद्रिय गण विशुद्ध होइछंती सेमाने भगवान कर प्रकृत सेवा करी परिवे एवं सेमानं कर विशुद्ध इंद्रिय मानं कर जोरिया रे दिव्य सुख व आनंद अनुभव करी परिवे केवल अविशुद्ध मंद बुद्धि बद्ध जीव इंद्रिय मानं कर जोरिया रे कौनसी आस्वादन करी पारे नहीं बरं मिथ्या इंद्रिय प्रीतिर वशवर्ती होई इंद्रिय मानं कर दास होई जाय तेणु आंभ मानं कर स्वार्थ दृष्टि रु आंभे मैने तांकर अर्थात भगवान कर सुरक्षा आवश्यक कर भगवान गाभी और ब्राह्मण्य सभ्यतार अक्षयकर्ता अटन जो समाज रे गाभी और ब्राह्मण्य संस्कृति को सुरक्षा न दिया जाए से समाज प्रत्यक्ष भाव में भगवान कर सुरक्षा न थाए जेपरी बंदीशाला रे थिबा कैदी मैने प्रत्यक्ष भाव राजा तत्वावधान न था से माने राजांकर जने अति कड़ा प्रतिनिधि बा एजेंट का तत्वावधान था सेपरि आधुनिक समाज प्रत्यक्ष भाव रे भगवान कर तत्वावधान नहीं मानव समाज रे गोरक्षा ओ ब्राह्मण चित्त गुण बा ब्राह्मण्य संस्कृति रे सुरक्षा अंतत समाज रे गुतिय बद्ध बिना कोनसी प्रकार सभ्यता दीर्घकाल पर्यंत समृद्ध एवं सुरक्षित हो पारिबो नाही ब्राह्मण्य संस्कृति अथवा सत्यगुण सुप्तगुण विकास अर्थात
सत्य समत्व इंद्रिय निग्रह सहनशीलता सरलता एवं दिव्य ज्ञान बा वैदिक ज्ञान दृढ़ निष्ठा आदि ब्राह्मणोचित गुण गुणगुड़िकर विकास करी जेकोसी व्यक्ति ब्राह्मण हो पार एवं भगवान को प्रत्यक्ष भाव में दर्शन कर ब्राह्मणोचित गुणर विकास है व्यक्ति भगवान भक्त हो पार जहाद्वारा दास्य स्वच्छ बात्सल्य एवं माधुर्य आदि दिव्य संबंध द्वारा भगवान प्रति प्रेममयी सेवा अर्पण कर पूर्व वर्णित ब्राह्मणोचित गुण गुड़िक विकसित न भक्ति स्थिति आसे ना भक्ति स्थितिर अर्थ होची भगवान दिव्य प्रेममयी सेव्य सेवक संबंधर आकर्षण भगवान ब्राह्मणोचित गुण मान प्रति आकृष्ट हूँ मिथ्या मान सम्मान प्रति नुहे जो मानकर ब्राह्मणोचित योग्यता न थाए से माने भगवान सहित कौन संबंध स्थापन करें ना जेपरी काठ नथिले आद्रभूमि अग्नि प्रज्वलित हो पारना से हीपरी ब्राह्मणोचित योग्यता नथिले भगवत संबंध स्थापन करना जदिओ काठ और भूमि मध्य संबंध अच्छी तथापि काठ बिना केवल भूमि अग्नि प्रज्वलित हो पारना जेहेतु भगवान सर्वतः परिपूर्ण और स्वयं संपूर्ण अटंती तेणु तांकर कुशलता संबंध में प्रश्न करिवार कौन अर्थ ना एवं से महाराज युधिष्ठिर ए प्रश्न पचारे ना से केवल तांकर आवास स्थल अर्थात द्वारकापुरी कुशलता संबंध में पचारे जोठारे सदाचारी धर्मात्मांगण होते भगवान से ही रहती जोठारे सदाचारी धर्मात्मांगण रुहत से धर्मात्मांगण परम सत्य भगवान गुणगान कले भगवान अत्यंत आनंदित हुए महाराज युधिष्ठिर द्वारकापुर निवासी से महान पुण्यात्मा व्यक्ति से मानक कार्य एवं द्वारकापुर विषय जानवा निमित्त अत्यंत उत्सुक श्रीमद्भागवतम प्रथम स्कंद चतुर्दश अध्याय ये जो 34 नंबर श्लोक आज में पाठ कले श्लोक धर्मराज युधिष्ठिर सद्य द्वारावतीपुरी बा द्वारकार प्रत्यावर्तन करिथिबा अनुज अर्जुन को ये जिज्ञासा कर प्रश्न कर प्रथम से बहु प्रश्न परमेश्वर भगवान श्रीकृष्ण कुशल अच्छा तो भ्राता बलराम यहाँ को सुरक्षा भक्तगण रहा विभिन्न प्रश्न कर सब प्रश्न सहित यही प्रश्न करुंज भगवान श्रीकृष्ण जे कि गाभी और इंद्रिय मान तथा ब्राह्मण मान आनंद दिखती पुनः जे कि भक्त प्रेमी अटंती से द्वारकापुरी बंधु बांधव मान द्वारा परेषित हो सुधर्मा सभार विराजमान अच्छा सुधर्मा सभा कहले सदाचारी मान सभा सत्संग संक्षेप महात्मा मान एक कथाटे को अन्य भाषा भगवान कहते नारद मुनि नाहम तिष्ठामि वैकुंठे योगिनां हृदयनां च मद्भक्त यत्र जायन्ति तत्र तिष्ठामि नारद मोर प्रेमी भक्त मैंने जो समवेत हो मोर गुण कीर्तन कर मुझे उपस्थित मुझे वैकुंठ लोक न थाए योगी मान हृदय न कहार तात्पर्य हूँ वैकुंठ लोक से नारायण रूप से विराज योगी मान हृदय परमात्मा रूप से विराज किंतु कृष्ण स्वरूप स्वयं रूप से प्रेममय रूप से किए केवल प्रेमी भक्त मान गहन रहे से युधिष्ठिर जो मान विषय पचारिगत भाव से नाम उच्चारण कर सकते पूर्ववर्ती श्लोक मान पूर्ववर्ती श्लोक मानक नाम उच्चारण कर सारी सी उद्धव मधुमंगल शुभ सखा एम समस्ते भगवान नित्य पार्षद श्रीअंगर विस्तार एवं प्रेमी भक्त सुरक्षा सुधामा एम सब सदाचारी संपन्न एम सब धर्मात्मा गीतार जहाँ कहगला
ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ତତ୍ର ଯୋଗେଶ୍ୱର କୃଷ୍ଣ କେଉଁଠି ଅଛନ୍ତି ନା ଯତ୍ର ଧର୍ମ ତତ୍ର କୃଷ୍ଣ। ତେଣୁକରି ଧର୍ମାତ୍ମା ମାନଙ୍କର ଯେଉଁ ସଭା ସେଇଠି ଭଗବାନ ବିରାଜିତ ଅଛନ୍ତି, ତାକୁ ସୁଧର୍ମା ସଭା କୁହାଯାଏ। କିରଣ ପାବ କାହିଁ ଦେଖାଉନି, ତାକୁ ସୁଧର୍ମା ସଭା କୁହାଯାଏ। ସୁଧର୍ମା ସଭାରେ ଭଗବାନ ପ୍ରେମୀ ଭକ୍ତମାନଙ୍କ ଗଣରେ ଅଛନ୍ତି। ତ ଏ ଉକ୍ତିଟା ବଡ଼ ଗମ୍ଭୀର, ପ୍ରଭୁପାଦ ବିଶେଷ ଭାବରେ ତାଙ୍କ ଭାବାର୍ଥ ଜରିଆରେ ବୁଝେଇ ଧର୍ମାତ୍ମା ଯେଉଁ ବାରମ୍ବାର ଶବ୍ଦ ବ୍ୟବହାର କରାଯାଏ, ଧର୍ମ ଏକ ଆପେକ୍ଷିକ ଶବ୍ଦ, ଏଇଟା ଗୋଟିଏ ଭାବଗତ ଶବ୍ଦ। ଯାହା ଆମେ ଆଜି ସକାଳେ ଆଲୋଚନା କରୁଥିଲୁ, ଭାଗବତ ପାଠ ପୂର୍ବରୁ ଭାଗବତ ବନ୍ଦନାରେ ଭକ୍ତମାନେ ଗାନ କରନ୍ତି, କୃଷ୍ଣ ତୁଲ୍ୟ ଭାଗବତ ବିଭୁ ସର୍ବାଶ୍ରୟ, ପ୍ରତି ଶ୍ଳୋକେ ପ୍ରତି ଅକ୍ଷରେ ନାନା ଅର୍ଥ କର। ଏଇ ଯେଉଁ ଅର୍ଥ, ଏହା ଦେହରୁ ଗୋଟିଏ ବ୍ୟାକରଣଗତ ଅର୍ଥ, ଆଉ ଗୋଟିଏ ହେଉଛି ଭାବଗତ ଅର୍ଥ। ଏଠି ଭାବଗତ ଅର୍ଥକୁ ପ୍ରାଧାନ୍ୟ ଦେଉ, ୱାନ୍ ଇଜ୍ ଦି ଗ୍ରାମାଟିକାଲ ମିନିଂ, ଅଦର୍ ଇଜ୍ ଦି ମିନିଂ ବେସ୍ଡ ଅନ୍ ମୁଡ୍, ମୁଡ୍ ଆଣ୍ଡ ଭାବ। ଆଜି ସକାଳେ ଆମେ ପଢ଼ୁଥିଲେ ବ୍ରହ୍ମାଜୀଙ୍କୁ ଭଗବାନ ଭାବରେ ସମ୍ବୋଧିତ କରାଯାଇଛି। ଭଗବାନ କହିଲେ ଯିଏ ଷଡ଼ୈଶ୍ୱର୍ଯ୍ୟପୂର୍ଣ୍ଣ, କିନ୍ତୁ ବ୍ରହ୍ମାଜୀ ତ ଷଡ଼ୈଶ୍ୱର୍ଯ୍ୟପୂର୍ଣ୍ଣ ନୁହେଁ, ତାଙ୍କୁ ଭଗବାନ କହିବାର କାରଣ ଗୋଟିଏ ଯୁକ୍ତି ହେଉଛି ସେ ଭଗବାନଙ୍କ ସତ୍ତା ରୂପ ଅବତାର, କିନ୍ତୁ ସେ ଯୁକ୍ତି ଅଛି ଆଉ ଗୋଟିଏ ଯୁକ୍ତି ଅଧିକ ଗ୍ରହଣୀୟ, ସମ୍ମାନ ବୋଧ ଅର୍ଥରେ ଭଗବାନ କହିଲେ ବିଷ୍ମଦେବୀ ଯେମିତି କହିଲେ। ଏଇଟା ହେଉଛି ଭାବଗତ ଅର୍ଥ, ଯେମିତି ଆମେ ଉଦାହରଣ ଦେଲେ ଇଂରାଜୀରେ ଭଗବାନଙ୍କୁ ଲର୍ଡ ବୋଲି କୁହନ୍ତି, ଏବଂ କୋର୍ଟ କଚେରୀରେ ବିଚାରପତିଙ୍କୁ ବି ଲର୍ଡ ବୋଲି କୁହନ୍ତି, ତାହେଲେ ବିଚାରପତି କ'ଣ ଭଗବାନ? କିନ୍ତୁ ସମ୍ମାନ ଦେବା ଅର୍ଥରେ, ଭାବରେ ସେ ଶବ୍ଦ ବ୍ୟବହାର, ଆକୁ କୁହାଯାଏ ଭାବଗତ ଅର୍ଥ। ତେଣୁ ଗୋଟିଏ ହେଉଛି ବ୍ୟାକରଣଗତ ଅର୍ଥ, ଲିଟରାରୀ ମିନିଂ, ଗ୍ରାମାଟିକାଲ ମିନିଂ ଆଣ୍ଡ ଲିଟରାରୀ ମିନିଂ, ଆଉ ଗୋଟେ ହେଉଛି ଭାବଗତ ଅର୍ଥ। ଭାବଗତ ଅର୍ଥ ଏଠି ସେ ଭାବଗତ ଅର୍ଥକୁ ଦେଖିବାକୁ ପଡ଼ିବ, କାହିଁକିନା ଏଇଟା ହେଉଛି ଭାବମୟ ଗ୍ରନ୍ଥ, ରସମୟ ଗ୍ରନ୍ଥ। ହଁ, ଏଠି କୁହାହେଲା ଯେ ଭଗବାନ ଶ୍ରୀକୃଷ୍ଣ ଧର୍ମାତ୍ମା, ଧର୍ମ କହିଲେ ଧର୍ମ ସେମିତି ଗୋଟେ ଆପେକ୍ଷିକ, ଧର୍ମ ତାର ପୂର୍ଣ୍ଣତା ସ୍ତରରେ ପୂର୍ଣ୍ଣ, ବାସୁଦେବ ପରାଧର୍ମ, କିନ୍ତୁ ଆପେକ୍ଷିକ ବୋଲି କାହିଁକି କୁହାଯାଉଛି? ନା ଧର୍ମ ଏ ଶବ୍ଦଟି ବିଭିନ୍ନ ସ୍ତରରେ ବ୍ୟବହୃତ ହୁଏ। ଯିଏ ଏକ ସୈନିକ ଯୁଦ୍ଧଭୂମିରେ ରଣାଙ୍ଗନରେ ଉପସ୍ଥିତ, ସୈନିକର ଧର୍ମ ଅଲଗା। ଯିଏ ଏକ କୃଷକ ତାର ଧର୍ମ ଅଲଗା, ବ୍ୟବହାରିକ ଜଗତରେ। ଏଠି କିନ୍ତୁ ଯେଉଁ ଧର୍ମ କଥା କୁହାଯାଇଛି ସେଇଟା ଆତ୍ମଧର୍ମ ଜୈବଧର୍ମ କଥା କୁହାଯାଇଛି। ଆମେ ପୂର୍ବରୁ ଧର୍ମ ବିଷୟକୁ ଆଲୋଚନା କରିଛେ, ସାଧାରଣତଃ ଜଗତରେ ତ୍ରିବିଧ ପ୍ରକାର ଧର୍ମ ଦେଖାଯାଏ। କ'ଣ ହେମନ୍ତ ସେ ତିନି ପ୍ରକାର ଧର୍ମ? ଏମିତି କଥା ସେକେଣ୍ଡ ହେଲା, ପ୍ରଥମଟା କ'ଣ? ଅନିତ୍ୟ, ନୈମିତିକ, ନିତ୍ୟ। ଅନିତ୍ୟ କ'ଣ? ଯାହା ନିତ୍ୟ ନୁହେଁ, ଯାହା ଆଜି ଅଛି କାଲି ରହିବ ନାହିଁ। ଗୋଟେ ଉଦାହରଣ ଦିଆଯିବ, ଧର୍ମର ଅନ୍ୟ ଏକ ଇଣ୍ଟରପ୍ରିଟେସନ ହେଉଛି, ବ୍ୟାଖ୍ୟା ହେଉଛି ନିୟମ। ଧର ଭାରତବର୍ଷରେ ନିୟମ ହେଉଛି ରାସ୍ତାର ବାଁ ପଟେ ଚାଲିବା, ଗାଡ଼ି ମଟର ଚଲେଇବା, କିନ୍ତୁ ଭାରତବର୍ଷ ଏବଂ ପୂର୍ବତନ ବ୍ରିଟିଶ ଉପନିବେଶ ଯେଉଁଗୁଡ଼ିକ ଥିଲେ ସବୁ ଦେଶରେ ବାଁ ପଟେ ଚାଲେ, କିନ୍ତୁ ଅନ୍ୟାନ୍ୟ ଦେଶ ଯେଉଁ ଗାଡ଼ିର ବାଁ ପଟେ ଚାଲିବ ସାଙ୍ଗେ ସାଙ୍ଗେ ଆରେ ଡାଣ ପଟେ ଚାଲିବ, ଆମେରିକା ହେଉ, ଜାପାନ ହେଉ, ଜର୍ମାନୀ ହେଉ। ତମେ ଯଦି ଭାରତରେ ଡ୍ରାଇଭ୍ କରିଛ ଗାଡ଼ି ଇଣ୍ଟରନ୍ୟାସନାଲ ଲାଇସେନ୍ସ ଧରିକି, ଜର୍ମାନୀ ବାମ୍ରେ ଯାଉଛ ସାଙ୍ଗେ ସାଙ୍ଗେ ଆରେଷ୍ଟ, ହ୍ୟାଣ୍ଡକପ୍
ରାତି କେବଳ ସେଠି ଗୋଟେ ନିୟମ, ଏଠି ଗୋଟେ ନିୟମ। ହୁଏତ ଭାରତରେ ନିୟମ କାଲି ବଦଳି ଯାଇପାରେ, ଅନିତ୍ୟ ଧର୍ମ କ'ଣ ନା କେତେ ଗୁଡ଼ିଏ ତଥାକଥିତ ସାମାଜିକ ସାଂସ୍କୃତିକ ପରମ୍ପରା ଧର୍ମର ନାମ ନେଇଛି। ଧର କୁଦୁରୀ କୁଣି ଓଷା ଗୋଟେ ଓଡ଼ିଶାରେ, ଏଇଟା ଗୋଟେ ପ୍ରାଚୀନ ରୁଦ୍ଧିମନ୍ତ ପରମ୍ପରା, ଠାକୁରାଣୀ ମାଣିଆ କୁଦୁରୀକୁ ଓଷା କରିବା, ଉଠିବା ଭୋଗ ଦେବା, ଇଏ କରିବା, ଏଇ କୁଦୁରୀ ଆସିଲେ ଇଏ କରିବା, ଏଇଟା ଗୋଟେ ଧର୍ମ ଭାବରେ ଆମ ମାନସିକତା ତାକୁ ଗ୍ରହଣ କରିବ। କେତେଗୁଡ଼ିଏ ଜାଗାରେ ଅଷ୍ଟମୀରେ ଦେବୀ ପୀଠରେ ବଳି ପକାଇବାଟା ଗୋଟେ ଧର୍ମ ଭାବ, କେତେ ସ୍ତରରେ ସଂସ୍କାରବାଦୀମାନେ ଆସୁଛନ୍ତି କହୁଛନ୍ତି ଧର୍ମ ସହିତ ଆର କିଛି ସମ୍ବନ୍ଧ ନାହିଁ, ଦେବୀ ଚାହୁଁନାହାନ୍ତି, ସେଟା ପରିବର୍ତ୍ତନ ହେଇଛି। ତେଣୁ ଏସବୁ ଅନିତ୍ୟ ଧର୍ମ, ଅନିତ୍ୟ ଧର୍ମର ପ୍ରାବଲ୍ୟ ଏ ମାଇକ ଜଗତରେ ଦେଖିବାକୁ ମିଳିବ। ଆଉ ଗୋଟେ ହେଉଛି ନୈମିତିକ ଧର୍ମ, ନୈମିତିକ ଧର୍ମ କ'ଣ ନା ମୁଁ ବ୍ରାହ୍ମଣ କୂଳ ଜନ୍ମ ହେଇଛି, ଅତେ ମୁଁ ବ୍ରାହ୍ମଣ, କୌଣସି ବ୍ରାହ୍ମଣ କିତ ଗୁଣ ନଥିବ କରୁଛି, ମୋ ବାପା ଜଣେ ବଢ଼ିଆ ସର୍ଜନ ଅପରେସନ୍ କରିବାରେ ଏକ୍ସପର୍ଟ, ମୁଁ ତାଙ୍କ ପୁଅ, ତେଣୁକରି ମୁଁ ହେଉଛି ସର୍ଜନ, ଛୁରୀ ମୁଁ ଧରି ଜାଣିନି, ମୋ ବାପା ଜଣେ ଏକ୍ସପର୍ଟ ସର୍ଜନ, ସିଏ ଅପରେସନ୍ କରିବେ ପରଫେକ୍ଟଲି, ତାଙ୍କ ହାତରେ କେହି ମରିବେନି, ମୁଁ କିନ୍ତୁ କହିବି ହେ ମୁଁ ତାଙ୍କ ପୁଅ, ମୁଁ ବି ସର୍ଜନ ନା, ମୁଁ ସର୍ଜନ, ଛୁଟା ଧରି ପେଟକୁ ଏମିତି କାଟିବି, କ'ଣ ଏମିତି କାଟିଦେଲି ଯେ ଏ ପିଠିବାଡ଼ି ଛୁଟା ବାହାରିଲା, ସାଙ୍ଗେ ସାଙ୍ଗେ ତାର ପଞ୍ଚତ କରି, ତେଣୁ କରି ଗୋଟେ ନିମିତ୍ତ ଗୋଟେ କାରଣ ପାଇଁ ମୁଁ ବ୍ରାହ୍ମଣ କୂଳ ଜନ୍ମ ହେଇଛି, ମୁଁ ବ୍ରାହ୍ମଣ, ମୁଁ ମୁସଲମାନ କୂଳ ଜନ୍ମ ହେଇଛି, ମୁଁ ମୁସଲମାନ, ଏଟା ହେଉଛି ନୈମିତିକ ଧର୍ମ। ଧର୍ମର ପ୍ରକୃତ ନିହିତ ତତ୍ତ୍ୱ ସହିତ ଏହାର ସମ୍ବୋଧ ନାହିଁ। ଏ ଜନ୍ମର ଧର ଆମେ ଗୋଟେ ରକ୍ଷଣଶୀଳ ବ୍ରାହ୍ମଣ ପରିବାର ଜନ୍ମ ହେଇଛୁ, ଯଦି ଗୋଟେ ରକ୍ଷଣଶୀଳ ମୁସଲମାନ ଲୋକ ଆମ ଘର ଭିତରେ ପଶିଗଲା, ସେ ଗଲା ପରେ ଆମେ ଗୋବର ପାଣି ପକେଇ ଦେଉଛୁ, କାରଣ ଗୋମାଂସ ଖାଇଥିବ, କ'ଣ କରିଥିବ, ଅପବିତ୍ର ହେଇଗଲା। ସେମିତି ମୁସଲମାନଙ୍କ ରାଜ୍ୟ ଯେଉଁଟା ତାଙ୍କର ପ୍ରଧାନ ଧର୍ମପୀଠ କାବା, ସାଉଦି ଆରବର ମକା କାବା ମସଜିଦ, ତାଙ୍କର ନିୟମ ଅଛି ସେ ଯେଉଁ ରାସ୍ତାରେ, ଆମର ତ ବଡ଼ଦାଣ୍ଡରେ ହେଲେ ଯିଏମାନେ ସେ ଜାଳିପାରିବ, ମନ୍ଦିର ପ୍ରବେଶ ତ ମନା, କିନ୍ତୁ ବଡ଼ଦାଣ୍ଡରେ ତ ଯିଏମାନେ ସେ ଜାଳିପାରିବ, ଏଭ୍ରିୱାନ୍ ଅଲ୍ ଆର୍ ଆଲାଉଡ୍ ଟୁ ୱାକ୍ ଅନ୍ ବଡ଼ଦାଣ୍ଡ, କିନ୍ତୁ ତାଙ୍କର ଯେଉଁ ରାସ୍ତାଟା ଯାଇଛି, ସେ ରାସ୍ତାରେ ଦେଖିବ ତୁମେ ଆସିପାରିବ, ଟଙ୍କା ଅଛି ପେଟ୍ରୋଲ ବଢ଼ିଆ ହେବ ରାସ୍ତାରେ, ସେ ରାସ୍ତାରେ ତୁମେ ଯଦି ଗୋଟେ ତଥାକଥିତ ଅଣ ମୁସଲିମ ଲୋକ ଚାଲିଗଲ, ଜଣାପଡ଼ିଲା ଗୋଟେ କାଫେ ଚାଲିଗଲା, ସାଙ୍ଗେ ସାଙ୍ଗେ 40 ବେତ ଖାଇବ, ତୁମେ ସେ ବେତ ଦେଖୁଥିବ, ତୁମେ ପ୍ରାଣ ହସ୍ତ ଉଡ଼ିଯିବ, ଯଦି ତୁମେ ଧୈର୍ଯ୍ୟ ଦେଇ ସେ 40 ବେତ ଖାଇଲେ ବଞ୍ଚିଗଲ, ତାହେଲେ ତୁମ ଭାଗ୍ୟ ଥିଲା, କାରଣ ସାଉଦି ଆରବର ପୋଲିସ କାଫେଟା ଚାଲିଗଲା, ଗୋଟେ ଅଣ ମୁସଲିମଟା ଚାଲିଗଲା, କହିକି ବେତ ଆଣି ଛୁଆଟା ପିଠିରେ ଥାଏ, ତୁମେ ମେରୁଦଣ୍ଡ ଗୋଟେ ଭାଙ୍ଗିବ ସାଙ୍ଗେ ସାଙ୍ଗେ, ତୁମେ ସ୍ପଣ୍ଡୋଲାଇଟ୍ ହେଇଯିବ ଗୋଟେ ମାଡ଼ରେ, ସେକେଣ୍ଡ ମାଡ଼ରେ ପୁରା କ୍ୟାନ୍ସର, ଥାର୍ଡ ମାଡ଼ରେ ତୁମେ ବଞ୍ଚିଗଲା, ଏମିତି 40 ମାଡ଼ ତୁମ ଗତି କ'ଣ ଏତେ ଅର୍ଥ ଧର, ତୁମେ ଏ ଜନ୍ମରେ ବ୍ରାହ୍ମଣ ହେଇ ଜନ୍ମ ହେଇଛ, ମୁସଲମାନ ଲୋକଟେ ପଳାଇ ଆସିଛି, ତୁମେ କହିଲା ଗୋଟେ ଗୋମାଂସ ଖିଆ ଗୋଟେ ଫୁଟ ଆସିଲା, ଗଲା ଜଗନ୍ନାଥ ଆସି ନଷ୍ଟ କରିବା, ଆର ଜନ୍ମରେ ତୁମେ ସାଉଦି ଆରବର ଗୋଟେ ମୌଲବୀର ପୁଅ ହେଇ ଜନ୍ମ ହେବ, କି ଜାଣେ କର୍ମ ତୁମକୁ କେଉଁଠି କ'ଣ ଥିବ, ତାହେଲେ ତୁମ ସେତେବେଳେ ଧର୍ମ ଯଦି ଗୋଟେ କିଏ ରକ୍ଷଣଶୀଳ ବ୍ରାହ୍ମଣ ଲୋକ ସେ ରାସ୍ତା ପଛେ ଲାଇନ କାଫେ ତୁ ଗଲୁ ସେ ବାଡ଼ି ଗଲେ, ଏଟା ହେଉଛି ନୈମିତିକ। ଏ ଧରାରେ ଯେଉଁ ସବୁ ଧର୍ମ ପ୍ରଚଳିତ ଅଛି, ଅନିତ୍ୟ ଧର୍ମ, ନୈମିତିକ, ଆଉ ଗୋଟେ ହେଉଛି ନିତ୍ୟ ଧର୍ମ, ଗୁରୁଦେବ ଲେଖିଛନ୍ତି ନିତ୍ୟ ଧର୍ମ ସଂସାର। ନିତ୍ୟ ଧର୍ମ କ'ଣ ନା ଶରୀରଟା ହେଉଛି ଅନିତ୍ୟ, ପଞ୍ଚମହାଭୂତରେ ଗଠିତ ଶରୀରକୁ ଆଧାର କରି ଯେଉଁ ଧର୍ମ ହୋଇଛି ସେ ଅନିତ୍ୟ ହେବାକୁ ବାଧ୍ୟ ବା ନୈମିତିକ ହେବାକୁ ବାଧ୍ୟ, ସେ ଅନିତ୍ୟ ହେବାକୁ ବାଧ୍ୟ ବା ନୈମିତିକ ହେବାକୁ ବାଧ୍ୟ, କିନ୍ତୁ ଆତ୍ମା ତ ଅନିତ୍ୟ ନୁହେଁ, ଆତ୍ମା ହେଉଛି ନିତ୍ୟ, ସୋଲ୍ ଇଜ୍ ଇଟର୍ନାଲ୍, ତେଣୁକରି ଆତ୍ମାର ଧର୍ମ ହେଉଛି ନିତ୍ୟ ଧର୍ମ, ଜୈବ ଧର୍ମ, ଭକ୍ତି ବିନୋଦ ଠାକୁରଙ୍କ ଭାଷାରେ ଆତ୍ମଧର୍ମ, ଜୈବ ଧର୍ମ, ଭାଗବତ ଧର୍ମ, ଜଣେ ଏଠି ଆତ୍ମା ଏବଂ ଆତ୍ମଧର୍ମ ବିଷୟରେ ସଚେତିତ ହୋଇପାରିବ ଯେତେବେଳେ
मानव स्वर तत्व मनुष्य देह दिव्य ज्ञान देखी संतोष भगवान एटा हूँ नित्य धर्म जेपरी जल धर्म हूँ तरलता जदि आम गोटे जल को पात्र भर्ती कर चूली में निआ लगे बहुत समय उत्ताप पाइला से जलीय बाष्प रूपांतरित हो पलब देखा पा सुखी डेक्ची पुणि स्वाभाविक वातावरण में सी वर्षा रूप से भूपृष्ठ निर्गत हो गड़ तरलता सत जदि आम जल को गोटे फ्रिज भर रखू मैं रेफ्रिजरेटर रखू जोटा कहते फ्रिजर भितर तो रेगुलेटर को सात रखी घंटा पर से गोटे बरफ खंडे पड़े स्विच अफ करदे स्वाभाविक स्थिति में पुणी इट एक्सेप्ट इट लिक्विड तार तरलता प्राप्त ही बोल जलर धर्म हूँ तरलता और गुण हूँ तृष्णा निवारण तुम शोष को मटी गुड़ा खेल कौन शोष टुटुट जल पीब सर गठन रखी जलर धर्म जमी तरल शरीर धर्म कौन ना आहार भय निद्रा मैथुन्य चाहे रक्षा पाइबा भय निद्रा मैथुन्य शरीर मानने वृद्धि सहित सब भाव आस मैंने आत्मतत्वित से भाव को संयम कर भगवान भगव चरणामी अर्पण जंत आसे से बड़े मनर धर्म कौन ना कामना संकल्प विकल्प विलिंग फिलिंग डिजायरिंग डिजायर आक्सेप्टेंस रिजेक्शन जहाँ को जो बात करा करा कर मन तो कोटे मुहूर्त भी रेस्पेन्स कहला थी भी स्वप्न भावी एटा करा किंतु आमे जल नुहे बाय भौतिक शरीर नुहे बाय जड़ मन नुह आम हूँ चिन्मय आत्मा आमर धर्म कौन ना कृष्ण भजन आउट क्रैश पुणी भजन शब्दर अर्थ कौन आम गोटे सीमित अर्थ बुझु कहीं मत बुद्धि द्वारा आम प्रयोग बुझा चेस्ट जड़ इंद्रिय सब दिए भजन कहले आम भाव खाली खजन ये भजन गोटे अंग कितु प्रधान कितु आमर मानसिकता आमर अंतर भाव केते कृष्णार्पित कृष्णार्पित बा स्व इंद्रियार्पित आमर प्लान योजन आम कौन भाव आज सकाल आम से कथा पड़ा आपे बचिले बापार ना यहाँ गोटे कनसेप्ट एटा भौतिक जगत रे युक्तियुक्त मन हे युक्ति भी आम शास्त्र देख पार शरीर मध्यम सर्वधर्म साधन शास्त्र कौच क्या हंस विभिन्न प्रणहानी योग सब कहा भागवत कौन आप अधिका कौन कौन मत जड़े आम शरीर सम्बन्धी पीयूष बेथर कह बहुत धनी हजबैंड 800,000 टाँग देखे साक्ष्य बन प्रति बहुत बहुत धनी मत कह अरे कुना तू ब्रह्मचरी लु नाग बंध कहले से कहते भोक पेट जलुची माने ब्रह्म को शांति सुस्वादु स्वादिष्ट खाद्य ये नहीं अरे मुझ तोपे आनी शाकाहारी मुझे जानी मु तो विकलकर रसगोला मालपुआ सब जाइली सालेपुर बढ़िया बढ़िया जिस छेना ये मीठा पड़ी ये पड़ी के मुझे बेवलपा ताको खाला मैंने डायबिटीज मैं ब्लड पाँच सब बढ़ी काली सका मोर मृत्युदेव सहित साक्षात होगा आम तो ब्लड मानने ब्लड सुगार रोगी ब्लड सुगार बढ़ी पूरा पाँच हो सी कहते ब्रह्म अज्ञता फल लोक बुझीपे तेणुक भजन कहे लोक सीमित अर्थ नहीं भजन कहले निजर काय मन वाक्य सबकि कृष्णा जोटा भगवान उद्धव को बुझे भगवान कहले उद्धव केवल भक्ति बल मु प्राप्त
विदाउट दि पाथ अफ डिवोशन देर इज नो अदर वे टू गेट मी। ভক্তি কোণ উদ্ধব পচারে উদ্ধব তো পরমস্ত শ্যাম মানে পচারে তার বিভিন্ন ব্যাখ্যা ভগবান দে উদ্ধব কন্টিনিউ টু আস টু নো অবাউট দি মিনিং অফ ভক্তি অ্যান্ড দি সুপ্রিম লর্ড গেভ মেনি ডিফরেন্ট ইন্টারপ্রিটেশন অফ দি ওয়ার্ড ভক্তি। শেষে উদ্ধব কে হে পরমেশ্বর মোর এসব মুন্ডে পশেনি মোটে অজ্ঞান মতো সরল ভাষায় বুঝি দে ভক্তি অর্থ ভগবান পরমেশ্বর ভগবান কোণ কর মদর্থে অঙ্গ চেষ্টায় মো উদ্দেশ্যে অঙ্গ চয়ন কর। অঙ্গ কহিলে সামগ্রিক ভাবে দেখলে স্থূল অঙ্গ সূক্ষ্ম অঙ্গ, স্থূল অঙ্গ হচ্ছে পঞ্চ মহাভূতের গঠিত, সূক্ষ্ম অঙ্গ হচ্ছে মন বুদ্ধি অহংকার, এসবগুলা যেটা কৃষ্ণার্পিত হয়েকি চালিয়ে সেটা না, সেটা হচ্ছে আত্মার ধর্ম জৈব ধর্ম। আমি হচ্ছে আত্মা, আমি জড় শরীর নুহে। যেতবে ব্যক্তি এটা বুঝি পার সেতবে সে হয়তো প্রতিবন্ধকতা পাইব, তা প্রারব্ধ কর্মরু প্রাপ্ত শরীর তা বাধা সৃষ্টি করে পে। যা প্রভুপাদজী মহারাজ কেছেন, দিস ম্যাটেরিয়াল বডি ইজ দি ফার্স্ট হিন্ড্রান্স অন দি পাথ অফ স্পিরিচুয়াল প্রোগ্রেস অফ দি সেলফ। এটা ফ্যাক্ট, প্রারব্ধ নেই জন শরীর পাইছে, সে শরীরটা কার জরাজীর্ণ শরীর, কার টিকিয়ে কথারে মানে ক্লান্তি আসি যাচ্ছি, কার কেরকম শরীর গোটা ভক্তি পথের প্রতিবন্ধকতা। কিন্তু মনর দৃঢ়তা শরণাগতির ভাব যেতে দৃঢ় হব শরীরটা সেতে আর্যস্থ, এবং যে বিশ্বাস রাখব সদ্গতি প্রদাতা কৃষ্ণে রক্ত বিশ্বাস সে মোচি রক্ষা পরি। আরে কেতে ব্রহ্মকল্প পরে হুম ভগবান কেছেন তো উদ্ধার আর চিন্তা কি, যদি ভগবান সে কন্ডিশন করে এই লাইফ রে বর্তমান উদ্ধার হয়েছে এই কষ্ট তাহলে তো আমি ভগবানকে অর্ডার দেছ ভক্ত কম, আমি ভগবান কুছি সে আমি অর্ডার ফেরি, আমি প্রার্থনা করে কু বা ইয়ে কু, কিন্তু মোটিটা তো সে হচ্ছে না, মোটিটা কোণ হওয়া দরকার ভক্তর ভগবান পাখি। হে ভগবান আপন যেপর ইচ্ছা মতো ব্যবহার করতো আপন কাজের, মোর যোগ্যতা নাই, আপন যেথির প্রীতি বিধান আপন সেইথির মতে ব্যবহার করেন, মু আপন নিত্য অযোগ্য দাস, হ্যাঁ আপন ভূত্যর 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 ভূত্য করন্তু, আপন সেই ভূত্য আনন্দিত হলে আপন তা আনন্দ দেখে আনন্দিত হবে, সংসিদ্ধির হরিতোষণ ভগবান সন্তোষ বিধান হি জীবন ধর্ম। তেমকরি এইভাবে ধর্মচারী মানে একত্রিত হই উদ্ধব তাঙ্ক ভিতরে সর্বপ্রধান ভগবান কেছেন, হ্যাঁ উদ্ধবকে হে উদ্ধব তুমর এত প্রিয় যে যে মোর নিত্য পত্নী লক্ষ্মী দেবী, মোর ধাতা মোর দ্বিতীয় রূপ বলরাম সংকর্ষণ শঙ্কর, যে ভক্ত শ্রেষ্ঠ শঙ্কর বা সংকর্ষণ তদুপরি স্বয়ং তত্ত্ব সংসতত্ত্ব সংকর্ষণ লক্ষ্মী বা মু নিজে বি মোর এত প্রিয় তুমর এত প্রিয় ভাগবত উদ্ধব কৃষ্ণ দেখিয়া একারকম সে গোপী মানে বেড়ে ভ্রমণে পড়ে যান উদ্ধব দেখ কৃষ্ণ আসেন বলে ভাবেন বেড়ে, তেমকরি উদ্ধব যে ধর্মসভার ছিল সুদাম বিপ্র যে ধর্মসভার অছেন মধুমঙ্গল যেউঠি অছেন শুভশাখা যেউঠি অছেন সেটা তো সদাশ্রী মানকর সুপর সদাশ্রী। তারপরে এটি আর গোটে গুরুত্বপূর্ণ কথা প্রভুপাত কে অশেষ কৃপা মহেশ যে ভক্ত হওয়া পূর্বরু জনক ব্রাহ্মণত্ব হাসল করা নহলে ভক্ত হওয়া অসম্ভব, সে ব্রাহ্মণত্ব হচ্ছে কর্ম বিচার চেতনা বিচার জন্ম বিচার, এই জন্ম বিচারটা কেবল মায়া দ্বারা কত ঠকিবা সে কথা গীতারে ভগবান কে চাতুবর্ণ মায়া সৃষ্ট গুণকর্ম বিভাগ সহ চারি বর্ণ মো দ্বারা সৃষ্টি কেমতি না গুণকর্ম, অন্য ভাষার শাস্ত্র কহিল জন্ম নেই যাইতে শূদ্র সংস্কার দ্বিজ উচ্চতে সমস্ত শূদ্র হি জন্ম যেত গুরু গৃহরে সংস্কারিত হচ্ছে দীক্ষা সংস্কার হচ্ছে সে হচ্ছে দ্বিজ বা দ্বিতীয় জন্ম সংস্কার দ্বিজ উচ্চতে
ବେଦାଭ୍ୟାସ ଭଜେ ବିଷୟ ଯେତେବେଳେ ସେ ବେଦ ଅଧ୍ୟୟନ କରେ ତା ତତ୍ତ୍ୱକୁ ହୃଦୟଙ୍ଗମ କରୁଥିବେ ଗୁରୁକୃଷ୍ଣଙ୍କ ପରେ ଉପଲବ୍ଧି କରୁଛି ସେ ହେଉଛି ବିପ୍ର ବ୍ରହ୍ମ ଜାଣନ୍ତି ଇତି ବ୍ରହ୍ମ ଯିଏ ସବୁଗୁଡ଼ା ବ୍ରହ୍ମମୟ ଦେଖୁଛି ପରମ ବ୍ରହ୍ମ ସ୍ୱରୂପ ସେ ହେଉଛି ବ୍ରହ୍ମ ବିଶେଷ କରି କଳୌ ସର୍ବେ ଶୁଦ୍ରତମ କଳେ ଯୁଗରେ ସମସ୍ତେ ଶୁଦ୍ଧତମ ଏମିତି ଜନ୍ମ ହେଲେ ବି ଶୁଦ୍ଧ ହେଇଯାଆନ୍ତି କଳେ କଳିଯୁଗରେ ସମସ୍ତେ ଏଟା ଶାସ୍ତ୍ର ବାକ୍ୟ ଆମେ ଆକୁ ବିରୋଧ କରିପାରିବା ଏଟା ଶାସ୍ତ୍ର ବାକ୍ୟ ଭାଗବତ ବାକ୍ୟ ଏଟା ଅମଳିନ ସତ୍ୟ କିନ୍ତୁ ଜଣଙ୍କୁ ବ୍ରାହ୍ମଣ ହେବାକୁ ପଡ଼ିବ ବ୍ରାହ୍ମଣର ଗୁଣ କ'ଣ ସତ୍ୟବାଦିତା ଉଦାରତା କରୁଣାମୟତା ସରଳ ଭାଷା ଥରେ ଗୁରୁଦେବ କହୁଥିଲେ ବ୍ରାହ୍ମଣ ଶବ୍ଦର ଗୋଟିଏ ଅର୍ଥ ହେଉଛି ଉଦାହାର ତାର ବିପରୀତ ଶବ୍ଦ ହେଉଛି କୃପଣ ଉଦାହରଣ ହେଉଛି ଦଧିଚିମୁନି ଦେବକାର୍ଯ୍ୟ ସିଦ୍ଧି ପାଇଁ ସୃଷ୍ଟି ରକ୍ଷା ପାଇଁ ଭଗବାନଙ୍କ ସୃଷ୍ଟିର ଶୃଙ୍ଖଳା ରକ୍ଷା ପାଇଁ ଇନ୍ ଅର୍ଡର୍ ଟୁ ପ୍ରୋଟେକ୍ଟ ଦି ଡିସିପ୍ଲିନ୍ ଇନ୍ ଦି ସୁପ୍ରିମ୍ ଲର୍ଡ କ୍ରିଏସନ୍ ଦଧିଚିମୁନିଙ୍କୁ ଅସ୍ଥି ଦେବାକୁ ପଡ଼ିବ ଅସ୍ଥି ମାନେ ପ୍ରାଣ ସେ ଆନନ୍ଦରେ ଦେଇଦେଲେ ସେଇଟା ହେଉଛି ବ୍ରାହ୍ମଣୋତ୍ତର ନିଃସ୍ୱାର୍ଥ ପରବାରେ ବହୁଜନ ମଙ୍ଗଳାର୍ଥେ ନିଜ ପ୍ରାଣ ବି ଦେଉଛନ୍ତି ସେଥିପାଇଁ ଦେଖିବ ବୈଦିକ ସଭ୍ୟତାରେ ଯଜ୍ଞ ଅନୁଷ୍ଠାନ କରନ୍ତି କେବଳ ବ୍ରାହ୍ମଣମାନେ କିନ୍ତୁ ଦେଖିବାକୁ ଗଲେ ତମେ ତାଙ୍କ ବ୍ୟାକ୍ଗ୍ରାଉଣ୍ଡ ନେବ ତା ଭିତରେ ପ୍ରାୟ 80% ହେବ କେହି ବ୍ରାହ୍ମଣ କୂଳରେ ଜନ୍ମ ହୋଇଥିଲା ଅଗ୍ନିହୋତ୍ର ଯଜ୍ଞରେ ପ୍ରସିଦ୍ଧି ଲାଭ କରିଥିଲେ କିଏ ବିଶ୍ୱାମିତ୍ର ସେ କ୍ଷେତ୍ରୀୟ କୋଶ ସମ୍ଭବ ଶ୍ରେଷ୍ଠ ଅନ୍ୟତମ ଶ୍ରେଷ୍ଠ ବ୍ରାହ୍ମଣ ଥିଲେ ଦଧି ସେ ବ୍ରାହ୍ମଣ କୋଶ ସମ୍ଭବ ଜନ୍ମ ବିଚାର ନାହିଁ ବଶିଷ୍ଠ ଅନ୍ୟତମ ଶ୍ରେଷ୍ଠ ବ୍ରାହ୍ମଣ ସେ କିନ୍ତୁ ମେନକାର ପୁତ୍ର ତାଙ୍କ ନିର୍ଦ୍ଦିଷ୍ଟ ଭାବେ ଶାରୀରିକ ପିତା କିଏ ନୂଆ ନୁହଁ ଗୌତମ ମୁନି ଅନ୍ୟତମ ଶ୍ରେଷ୍ଠ ବ୍ରାହ୍ମଣ ତାଙ୍କର ଗୋଟେ କଠୋର ନିୟମ ଥିଲା ବ୍ରାହ୍ମଣ ବ୍ୟତୀତ ସେ ଅନ୍ୟ କାହାକୁ ଦୀକ୍ଷା ଦେବେ ନାହିଁ ତାଙ୍କ ଆଶ୍ରମର ଅନତି ଦୂରରେ ଅଳ୍ପ ଦୂରରେ ରହୁଥିବା ଗୋଟେ ସତ୍ୟକାମ ବୋଲି 12 ବର୍ଷର ପିଲା ଆସିଲା ତାର ମାନେ ଯାହା କହନ୍ତି ତାର ଜିଜ୍ଞାସା ଭାବ ଏତେ ପ୍ରବଳ ହେଲା ସେ ଜାଣିଲା ଯେ ଜୀବନ ଲକ୍ଷ୍ୟ ହେଉଛି ଭଗବତ ଚରଣାରବିନ୍ଦ ପ୍ରାପ୍ତି ଦିବ୍ୟ ଜ୍ଞାନ ପ୍ରାପ୍ତ ହେବ ବୋଲି ସେ ଦେଖିଲା ଯୋଗ୍ୟତମ ହେଉଛନ୍ତି ଗୌତମ ମୁନି ତାଙ୍କ ଶରଣାପନ୍ନ ହିଁ ତାଙ୍କୁ ଚରଣାସ୍ଥିତ ହେବାକୁ ଆସିଲା ସେତେବେଳେ ମହାମୁନି ଯାଇଥିଲେ ଗଙ୍ଗାରେ ସ୍ନାନ କରିବାକୁ ତାଙ୍କର ଶିଷ୍ୟମାନେ ଖେଳୁଥିଲେ ସିଏ ଯେତେବେଳେ ଆକୁ ଦେଖିଲେ ସେମାନେ ଅଟହାସ୍ୟ କଲେ କହିଲେ ତୁ କାଇଁ ଆସିବା ଦୀକ୍ଷା ନା ତୁ ଯେତେବେଳେ ମୁଁ ଦୀକ୍ଷା ଜାଣିଛୁ ମୁଁ ଗୁରୁଙ୍କ ନିୟମ ନା ଶୁଣିଛି ନା ତାହେଲେ ପୁଣି ଆସୁଛୁ ତୋର ଗୋଟେ କୁଳଗୋତ୍ର ଠିକ୍ ନାହିଁ ତୋ ବାପା ଠିକ୍ ନାହିଁ ତୁ କ'ଣ ଆସୁଛୁ ସିଏ କିନ୍ତୁ ଅବିଚଳିତ ଭାବ ରହିଲା ଯେତେବେଳେ ଗୌତମ ମୁନି ଫେରିଲେ ଗଙ୍ଗା ସ୍ନାନରୁ ଏଇଟା ଗୁରୁଦେବ ତାଙ୍କ ପ୍ରବଚନ ବହୁତ ଅଛନ୍ତି ଫେରିଲେ ତାକୁ କହିଲେ ବାଳକ ତୁମର ଆସିବାର ଉଦ୍ଦେଶ୍ୟ ନା ଆପଣଙ୍କ ଚରଣାସ୍ଥିତ ଏ ଦିବ୍ୟ ଜ୍ଞାନ ପ୍ରସ୍ତାବ ନା ତୁମେ ଜାଣିଛ ମୋର କଠୋର ନିୟମ ବ୍ରାହ୍ମଣ ବ୍ୟତୀତ ମୁଁ ଆଉ କାହାକୁ ଦୀକ୍ଷା ଦେଇନି ନା ଆଜ୍ଞା ଶୁଣି ନା ତା କୁହ ତୁମ କୁଳଗୋତ୍ର କ'ଣ ସେ ନିର୍ଭୀକ ଭାବରେ ଗୋଟେ ଶ୍ଳୋକ ଆବୃତ୍ତି କଲା ଯାହାର ଅର୍ଥ ହେଉଛି ହେ ମୁନି ଶ୍ରେଷ୍ଠ ଆପଣଙ୍କ ଏ କଠୋର ନିୟମ ବିଷୟରେ ଜାଣିଲା ପରେ ଆଫ୍ଟର୍ ବିଙ୍ଗ୍ ଆୱାର୍ ଅଫ୍ ୟୋର୍ ଦିସ୍ ଷ୍ଟ୍ରିଙ୍ଜେଣ୍ଟ ଲ ଆଇ ପୁଟ୍ ଦିସ୍ କ୍ୱେଶ୍ଚନ୍ ଟୁ ମାଇ ମଦର୍ ମୁଁ ମୋ ମାଆକୁ ଏ ପ୍ରଶ୍ନ କରିଥିଲି ମୋ ମା ତାର ପ୍ରଶ୍ନର ଉତ୍ତର ଦେଇଥିଲା ସିଏ ଯେତେବେଳେ ଯୁବତୀ ଥିଲା ବହୁ ଋଷିଙ୍କ ସେବା କରି ମତ ପ୍ରାପ୍ତ ହୋଇଛି ଅତ ନିର୍ଦ୍ଦିଷ୍ଟ ଭାବରେ ମୋ ଶାରୀରିକ ପିତା କିଏ ସେ କହିପାରିଲା ସିଏ କିନ୍ତୁ କହିଲା ସିଏ ମୋ ନାଁ ଦେଇଛି ସତ୍ୟକାମ ଏବଂ ତା ନାଁ ହେଉଛି ଜାବାଳ ଅତ ମୋ ଶରୀର ପୂର୍ଣ୍ଣ ପରିଚୟ ହେଉଛି ସତ୍ୟକାମ ଜାବାଳ ସେତେବେଳେ ଏଇଟା କହିଲା ଗୌତମିନୀ ଆନନ୍ଦରେ ମାନେ ଯାହା କହନ୍ତି ଗଗନ ପବନ ପ୍ରକମ୍ପିତ କରି ଭୂମିରୁ ଉପରକ୍ଷା ଡେଇଁଯାଏ କହିଲେ ମୁଁ ମୋ ଜୀବନର ପରମଶ୍ରେଷ୍ଠ ବ୍ରାହ୍ମଣ ଶିଷ୍ୟ ପାଇଲି ମୋ ଗୁରିଗିରି ସଫଳତା ହେଲା କାହିଁକି ନା ବ୍ରାହ୍ମଣ ଲକ୍ଷଣ ହେଉଛି ନିର୍ଭୀକ ଭାବର ସତ୍ୟକଥା ସେ ବ୍ରାହ୍ମଣ କୂଳେ ଜାଣୁ କିନ୍ତୁ ତାର କର୍ମ ଏବଂ ଚେତନା ଅନୁସାରେ ସେ ବ୍ରାହ୍ମଣ ତ ପ୍ରତି ସେ କହିଲେ ମୁଁ ମୋ ଶ୍ରେଷ୍ଠ ବ୍ରାହ୍ମଣ ସନ୍ତାନ ପାଇଲି ସମସ୍ତେ ଅବାକ୍ ହେଇଗଲେ ଶିଷ୍ୟମାନେ ତାଙ୍କ ଭିତରୁ ଅଧିକାଂଶ ବ୍ରାହ୍ମଣ କୂଳ ଆସିଲେ ସେଇଠୁ କହିଲେ ତୁମେମାନେ କେହି ଆର କମ୍ପାରିଜନ୍ ବି ଆସିବନି ତୁମେ ବହୁ ଜନ୍ମ ଚାଲିଯିବ ଇଏ ପ୍ରକୃତ ବ୍ରାହ୍ମଣ ଚୈତ୍ର ଶ୍ରୀ ଚୈତନ୍ୟ ଚରିତା ମତରେ ଆମେ ଦେଖିବା
ଅଦିତାଚାର୍ଯ୍ୟ ପ୍ରଭୁ ତାଙ୍କର ପିତାଙ୍କର ଶ୍ରାଦ୍ଧରେ ଅଦିତାଚାର୍ଯ୍ୟ ପ୍ରଭୁ ବୁଝି ମହାବିଷ୍ଣୁ ଅବତାର ମହାବିଷ୍ଣୁ ତ ସିଏ ଅଦିତାଚାର୍ଯ୍ୟ ପ୍ରଭୁ ଜଗନ୍ନାଥଙ୍କ ମହାପ୍ରସାଦ ନେଇ ଅର୍ଣ୍ଣ ଡାଲି ଇତ୍ୟାଦି ଜଗନ୍ନାଥଙ୍କ ମହାପ୍ରସାଦ ନେଇ ମହାପ୍ରଭୁ ତ ଭାରି ଜଗନ୍ନାଥଙ୍କ ମହାପ୍ରସାଦଙ୍କ କହନ୍ତି ଜଗନ୍ନାଥ ମହାପ୍ରସାଦ ପାଇଲା ମାନେ ଆଖି ବି ଦାନ୍ତ ଗ୍ରସ୍ତ ନ କର ପ୍ରାତ୍ୟ ପାଇଲା ମାନେ ସେବା କର ମହାପ୍ରଭୁ ନିଜେ ସ୍ୱୟଂ ଜଗନ୍ନାଥ ତାଙ୍କର ଏଇଟା ଧ୍ୟାନ ସିଏ ନେଇକି ଗଲେ କାହାକୁ ନା ନାମାଚାର୍ଯ୍ୟ ହରିଦାସ ଠାକୁର କହିଲେ ମୋର ପିତୃଶ୍ରାଦ୍ଧରେ ଆପଣ ଜଗନ୍ନାଥଙ୍କ ମହାପ୍ରସାଦ ସେବନ କର ନାମାଚାର୍ଯ୍ୟ ହରିଦାସ ଠାକୁର କହିଲେ ହେ ମହାପ୍ରଭୁ ସେ ତ ସ୍ୱୟଂ ମହାବିଷ୍ଣୁ କି ଅଧିଚାର୍ଯ୍ୟ କହିଲେ ଆପଣ ଶ୍ରେଷ୍ଠ କୁଳୀନ ବ୍ରାହ୍ମଣ ପରିବାର ଆସନ୍ତି ହେ ମହାପ୍ରଭୁ ଆପଣ କୁଳୀନ ବ୍ରାହ୍ମଣମାନଙ୍କୁ ନ ଦେଇକି ମୋ ଉପରେ ଗୋଟେ ମ୍ଲେଚ୍ଛ ଯବନ ନିକୃଷ୍ଟ ଇଏ ଜନ୍ମ କି ତାକୁ ଦେଉଛନ୍ତି ସେତେବେଳେ ଅଧିଚାର୍ଯ୍ୟ ପ୍ରଭୁ କ'ଣ କହିଲେ ଚୈତନ୍ୟ ଚୈତ ମୁଁ ତ ପାଠ କରାଉଛି କହିଲେ ହେ ନାମାଚାର୍ଯ୍ୟ କୋଟି କୋଟି କୁଳୀନ ବ୍ରାହ୍ମଣମାନଙ୍କୁ ଦେଲେ ଯେଉଁ ଫଳ ମିଳିବନି ଏକମାତ୍ର ଯଦି ଆପଣ ପାଇବେ ତାହାକି ଅନନ୍ତ କୋଟି ଗୁଣ ଅଧିକ ମଙ୍ଗଳମୟ ପ୍ରଭାବ ପଡ଼ିବ ମୋ ପିତାଙ୍କ ଆତ୍ମାଙ୍କ ପ୍ରତି କାରଣ ଆପଣ ହେଉଛନ୍ତି ଶ୍ରେଷ୍ଠ ବ୍ରାହ୍ମଣ ତେଣୁ ଏଠି ଆଚରଣରେ ବ୍ରାହ୍ମଣ ସିଏ ବ୍ରାହ୍ମଣ କୁଳ ଜନ୍ମ ହୋଇପାରେ ଦଧିଚିଙ୍କ ପରି ବା କଶ୍ୟପଙ୍କ ପରି ନ ହୋଇପାରେ ତେଣୁକରି ଜଣେ ଭକ୍ତ ହେବାକୁ ହେଲେ ପ୍ରଥମେ ବ୍ରାହ୍ମଣତାର ଅଧିକାରୀ ହେବାକୁ ପଡିବ ନହେଲେ ଭକ୍ତ ହୋଇପାରିବେନି ପ୍ରଭୁପାତ୍ରୀ ଲେଖିଦେଲେ ପ୍ରଭୁପାତ୍ରୀ ଲେଖିଦେଲେ ପ୍ରଭୁପାତ ସେ ବି ଶ୍ରେଷ୍ଠ ବ୍ରାହ୍ମଣ ସେ ଲେଖିଦେଲେ କ୍ଲିଅର ହଁ କ'ଣ ଲେଖିଦେଲେ ବ୍ରାହ୍ମଣ ସଂସ୍କୃତି ଅଥବା ସତ୍ୟଗୁଣର ସୂତ୍ରଗୁଣ ବିକାଶ ଅର୍ଥାତ୍ ସତ୍ୟ ସମତ୍ୱ ଇନ୍ଦ୍ରିୟ ନିଗ୍ରହ ସହନଶୀଳତା ସରଳତା ଏବଂ ଦିବ୍ୟଜ୍ଞାନ ବା ବୈଦିକ ଜ୍ଞାନ ଦୃଢ଼ ନିଷ୍ଠା ଆଦି ବ୍ରାହ୍ମଣ ଚିତ ଗୁଣଗୁଡ଼ିକର ବିକାଶ କରି ଯେକୌଣସି ବ୍ୟକ୍ତି ବ୍ରାହ୍ମଣ ହୋଇପାରିବ ବ୍ରାହ୍ମଣ ଚିତ ଗୁଣର ବିକଶିତ ହେଲା ପରେ ଯାଇ ଜଣେ ଭଗବାନଙ୍କର ଭକ୍ତ ହେବାର ଯୋଗ୍ୟତା ଅର୍ଜନ କରିପାରିବ ଯାହାଦ୍ୱାରା ଦାସ୍ୟ ସତ୍ୟ ବାତ୍ସଲ୍ୟ ଏବଂ ମାଧୁର୍ଯ୍ୟ ଆଦି ଦିବ୍ୟ ସମୟ ଦ୍ୱାରା ଭଗବାନଙ୍କ ପ୍ରତି ପ୍ରେମମୟ ସେବା ଅର୍ପଣ କରିପାରିବ ପୂର୍ବ ବର୍ଣ୍ଣିତ ବ୍ରାହ୍ମଣ ଚିତ ଗୁଣଗୁଡ଼ିକ ବିକଶିତ ନ ହେଲେ କେହି କେବେ ଭକ୍ତ ସ୍ଥିତିକୁ ଆସେନା ପ୍ରଭୁପାତ କ୍ୟାଟେଗୋରିକାଲି ଲେଖିଦେଲେ ଇନ୍ ଏ ଭେରି କ୍ଲିଅର କଟ୍ ଅଫ୍ ଏବଂ ବୈଷ୍ଣବ ହେଉଛି ଶ୍ରେଷ୍ଠ ବ୍ରାହ୍ମଣ ସେ ପ୍ରଭୁପାତ ବାରମ୍ବାର କହିଛନ୍ତି କିନ୍ତୁ ବୈଷ୍ଣବ ହେଲେ ତ ବୈଷ୍ଣବର ବୈଷ୍ଣବ ଅଭିମାନ ଥାଏ ଏ ପ୍ରସଙ୍ଗରେ ଗୋଟିଏ କାହାଣୀ ଆମେ ଆଗରୁ କହିଛୁ ଆଜିର ପ୍ରାସଙ୍ଗିକତା ଅଛି ବୋଲି ଆଉଥରେ କହୁଛୁ ଜଣେ ବୈଷ୍ଣବ ଥିଲେ ତାଙ୍କର କଠୋର ନିୟମ ଥିଲା ସେ ଅବୈଷ୍ଣବ ଘରେ ଅନ୍ନଜଳ ସ୍ପର୍ଶ କରିବେ ନାହିଁ ସେ କୌଣସି କାରଣରୁ ବାହାରକୁ ଆସିଥିଲେ ଉଦୁଦିଆ ଖରାବେଳ ତଣ୍ଟି ଶୁଖିଯାଉଛି ସିଏ ପଚାରିଲେ ଆଜ୍ଞା ପାଠ ଏଠି କେହି ବୈଷ୍ଣବ ରହୁଛନ୍ତି ନା ଏଠି ବୈଷ୍ଣବ କିଏ ରହୁଛନ୍ତି ଛାଡ଼ ମୁଁ ଅନ୍ନଜଳ ବିନା ପ୍ରାଣ ଯିବ ଆଉ ବହୁ ବାଟ ଖରାବେଳ ଚାଲିଲା ପରେ ତାଙ୍କୁ ଜଣେ କହିଲେ ଆଜ୍ଞା ସେଇ ଗାଁକୁ ଯିବେ ସେଠି ସମସ୍ତେ ବୈଷ୍ଣବ ଇଏ ଚାଲି ଚାଲି ସେ ଗାଁକୁ ଗଲେ ପ୍ରଥମ ଘର କବାଟ ଠକ୍ ଠକ୍ କଲେ ଦେଖିଲେ ଜଣେ ଦ୍ୱାଦଶ ତିଲକଧାରୀ ଆସିକି ଅତିଥି ଦେବ ଭବ କେ ତାଙ୍କୁ ଦଣ୍ଡବୋଧ କଲେ କହିଲେ ଆଜ୍ଞା ଆପଣ କ'ଣ ବୈଷ୍ଣବ ନା ହି ଭଗବାନ ଜୀବ କାଢ଼ିଦେଲେ ବୈଷ୍ଣବ ଆଉ ମୁଁ କେତେ କୋଟି କଳ୍ପ ଯେଉଁ ଗୁରୁକୃଷ୍ଣ କୃପା ନହେଲେ ବୈଷ୍ଣବ କୃପା ନହେଲେ ମୋତେ ସ୍ପର୍ଶ କରିବ ନା ଈଶ୍ୱର ଦୀର୍ଘଶ୍ୱାସ ପକାଇଲେ କହିଲେ ଆଜି ମରଣ ଯୋଗଟା ପୁରା ଅଛି ଆଉ ଭାରି କଠୋର ଅବୈଷ୍ଣବ ଘରେ ଖାଇବେ ନାହିଁ ତାଙ୍କର ଠିକଣା ନାହିଁ ପ୍ରସାଦ ନାହିଁ ଇଏ ନାହିଁ ମ୍ଲେଚ୍ଛ ସଂସ୍କୃତିରେ ପରିପୂର୍ଣ୍ଣ ମାଛ ମାଂସ ଖାଉଥିବେ ପିଆଜ ରସୁଣ ଖାଉଥିବେ କିଛି ନାହିଁ ଏଠି ମୋ ଚେତନା ଲୋପ ପାଇଯିବ ଯେସା ଅନ୍ ନିଶା ମନ ତେଣୁ ଖାଇବେନି ଗୋଟି ଗୋଟି ସମସ୍ତଙ୍କ ଘର ପିଟିଲେ କେହି ବୈଷ୍ଣବ ବୋଲି ନିଶା ଶେଷରେ କହିଲେ ମୋର ମରଣ ଯୋଗଟି ଅଛି ଆସିକି ହଂସା ଉଡ଼ି ଯେତେବେଳେ ମରିଯା ଅଛି ପୂର୍ବାଭାଗ ଅବସ୍ଥା ମୁଣ୍ଡ ଘୂରେଇଗଲା ସେତିକିବେଳେ ଏହାର ବି ତ ଗୋଟେ ଦୃଢ଼ ଥିଲା ସେଥିପାଇଁ ଭଗବତ ବାଣୀଲା ରେ ମୂର୍ଖ କୌଣସି ବୈଷ୍ଣବ ନିଜକୁ ବୈଷ୍ଣବ ବୋଲି ଅଭିମାନ କରେ ତୁ ଯେଉଁ ଗାଁରେ ଗଲୁ ସେଠି ସମସ୍ତେ ପରମ ବୈଷ୍ଣବ ତୋ ମାନେ ବୈଷ୍ଣବତାରେ ତୋଠୁ ସେମାନେ ବହୁ ଉନ୍ନତ ସ୍ଥିତିରେ ତୁ ଶୀଘ୍ର ଯାଇକି ଏସବୁ ଆସିଲା କ୍ଷମ ମାଗିଲା ସେଠୁ ସେମାନେ କିନ୍ତୁ ମାନେ ଆମକୁ ଆପଣ ପରୀକ୍ଷାରେ ପକାଉଛନ୍ତି ବୈଷ୍ଣବ ବୋଲି କହି ଆମର କେନ୍ଦ୍ର କିନ୍ତୁ ଆପଣ ସେବାର ସୁଯୋଗ ପାଇଲୁ ଏଇଟା ଆମେ କହି ତାଙ୍କୁ ଦେଲେ ଅନ୍ନ ଜଳ ଇଏ ଜାଣିଲା ବଣ ବା ବୁରି ଭୋଜନ ସେବା ହେଲା ଉଦର ଶାନ୍ତି ହେଲା ତାପରେ ସେ ତାଙ୍କ ଇଏରେ ଯାତ୍ରା କଲା ତେଣୁକରି ଏଇସବୁ ହେଉଛି ବ୍ରାହ୍ମଣ ଚିତ ଲକ୍ଷଣ
ନିର୍ଭୀକ ଭାବରେ ସତ୍ୟ ପ୍ରକାଶ, ସତ୍ୟ ସହିତ ବୁଝାମଣା ନ କରିବା, ସମ୍ପୂର୍ଣ୍ଣ ସରଳତା ହେବା, ଔଦାର୍ଯ୍ୟପଣ, ସବୁଥିରେ ଦାନ ଦେବ, କିଛି ନେବନି, ଦାନ ନେବ, ବ୍ରାହ୍ମଣଙ୍କୁ ଦାନ ଦିଆଯାଏ, କାହିଁକି ନା ବ୍ରାହ୍ମଣଙ୍କ ମାଧ୍ୟମରେ କୃଷ୍ଣ ସେ ଦାନ ଗ୍ରହଣ କରେ, ସବୁ ତ କୃଷ୍ଣଙ୍କ, ସେଟା କୃଷ୍ଣାର୍ପିତ ସେବାରେ ଲାଗିବ, କୁହାଯାଏ ବ୍ରାହ୍ମଣ ମୁଖରେ ଭଗବାନ ପ୍ରସାଦ ଦିଏ, ସେଭଳି ସ୍ଥିର ଥିଲେ। ଆଉ ଜନ୍ମ ବିଚାରରେ କହିଲେ, ଚାଲ ଯିବା ଆମେ ଚନ୍ଦନପୁର ଜଣେ ବ୍ରାହ୍ମଣ ଘରକୁ ଯିବା, କହିବ ଆଜ୍ଞା ଆପଣ ଟିକେ ଆମ ଆପଣଙ୍କ ଅସ୍ଥିଟା ଦେବି କି, ସିଏ କହିଲେ କ'ଣ କହିଲୁ ମୁଁ ଅସ୍ଥି ନେବୁ, ଆରେ ଗୋଟେ ଏଫଆଇଆର ତ ଦେବା, ତାକୁ ଧରିକି ଠେଙ୍ଗା ବାଡ଼ି ଆଣି ପିଟିଲ, ପରେ ଏଫଆଇଆର ଦେବା, କହିଲା ମୁଁ ଅସ୍ଥି ନେବ, ଅସ୍ଥି ନେବା କଥା ଦୂର, ତାକୁ ଟଙ୍କାଟେ ମାଗିଲ, ମାନେ ସେଥିପାଇଁ ଇଏ ମହାପ୍ରଭୁ ତ ପୁଣି ବ୍ରାହ୍ମଣ କୂଳରେ ଜାତି କେବେ କିଏ ହେଇପାରେ କିଏ ନ ହେଇପାରେ, ଏଇଟା କୂଳ ବିଚାର ସ୍ଥାନ ନାହିଁ, ଏଇଟା ଜନ୍ମ ବିଚାର ସ୍ଥାନ। ଦୁଇ ପ୍ରକାର ବର୍ଣ୍ଣାଶ୍ରମ ବ୍ୟବସ୍ଥା, ଗୋଟେ ଦୈତ୍ୟ ବର୍ଣ୍ଣାଶ୍ରମ, ଗୋଟେ ଦୈବ ବର୍ଣ୍ଣାଶ୍ରମ, ଏଇଟା ହେଉଛି ଦୈବ ବର୍ଣ୍ଣାଶ୍ରମ କଥା, ଯେଉଁଟାକି ଗୁଣ ଏବଂ କର୍ମ ଅନୁସାରେ, ତେଣୁକରି ଏଇଭଳି ଭାବରେ ପରିପୂର୍ଣ୍ଣ ବ୍ରାହ୍ମଣ ଚିତ୍ତ ଗୁଣ ଯଦି ଜଣେ ହ୍ରାସ ନ କଲା ସେ ଭକ୍ତ ହେଇପାରିବ ନାହିଁ, ଭକ୍ତ ନହେଲେ ଭକ୍ତି ଆସିବ ନାହିଁ, ଭକ୍ତି ନ ଆସିଲେ କୃଷ୍ଣ ପ୍ରାପ୍ତି ଅସମ୍ଭବ। କ'ଣ ପ୍ରଭୁପାତ କେତେ ଗୋଟେ ବିଶେଷ ଗୁଣ କହିଲେ, ସମସ୍ତ ସମସ୍ତଙ୍କୁ ସମାନ ଭାବରେ ଦେବ, ବିଦ୍ୟା ବିନୟ ସମ୍ପନ୍ନେ ବ୍ରହ୍ମଣେ ଗଭୀର, ଗୀତାରେ କହିଲେ ଯେ ପ୍ରକୃତ ବିଦ୍ୱାନ ସିଏ ଗୋଟେ ବ୍ରାହ୍ମଣ, ଗୋଟେ ଗାଈ, ଗୋଟେ ହସ୍ତି, ଗୋଟେ ଚଣ୍ଡାଳ, ଗୋଟେ କୁକୁର, ଗୋଟେ କୁକୁର ମାଂସ ଭୋଜି ଚଣ୍ଡାଳ, ସମସ୍ତଙ୍କ ପାଖରେ ସମତା ଦୃଷ୍ଟ, କାରଣ ସବୁ ସେ ପରମାତ୍ମାଙ୍କୁ ଦୃଷ୍ଟ, ପରମାତ୍ମା ହିଁ ଭଗବାନଙ୍କ ଘରେ ଦେଖ। ଏସବୁ ଭୌତିକ ଜଗତରେ ଚେତନା ସ୍ତର ଅନୁସାରେ କିଏ କେଉଁ ଶରୀର ପାଇଛି, ସିଏ କାହାକୁ ଘୃଣା କରେନି। ଆମ ମାଙ୍କ ଗୁରୁଜୀ ଥିଲେ, ମୁଁ ଶୁଣିଛି ତାଙ୍କ ପ୍ରସଙ୍ଗରେ, ବାବୁଜୀ ମହାରାଜ କହନ୍ତି ପା ପଛୁ ଯେଉଁ ପଡ଼ିଥାଏ, ପା ପଛୁ ଯେଉଁ ଡୋର୍ମ୍ୟାଟ୍ ଯାହା କହନ୍ତି ଆସି ଆସନ୍ତି, ଯଦି ଗୋଡ଼ରେ ଆଡ଼େଇ ଦେବ ସେ ଯାଇ ପା ପଛକୁ ମୁଣ୍ଡେ ମାରିବ, କୁଆଡ଼େ ବ୍ରହ୍ମ ସବଳ ଅଛନ୍ତି ଯିଏକି ଭଗବାନ ପାପ ଶୁଣିବ। ଯେଉଁଟା ଆମେ କହୁ ସକଳେ ସମ୍ମାନେ, କ'ଣ ସେ ଗୀତଟା ଆମର, ସକଳ ସମ୍ମାନ ସମ୍ମାନ କରିତେ ସକତି ଦେହନାଥ ଯଥାଯଥ ନାହିଁ, ହଁ ନିଜେ କିଏ ସମ୍ମାନ ଦାବି କରନି, ଯାହା କହିଲେ ତୃଣାଦପି ଶୁଣିଛି ନା ତରୁଣୀ ସହିଷ୍ଣୁ ଅନାଜନ ମାନ, ଏଇଟା ପ୍ରବଚନ କରୁଛୁ ଆଚରଣ କରିବା ଉଚିତ, ଆଉ ଆଚରଣ କରୁଥିବା ବ୍ୟକ୍ତି ପାଖେ, କିନ୍ତୁ ଅନେକ ସମୟରେ କ'ଣ ଆମେ ମତ ବୁଦ୍ଧିରେ ବିଚାର କରିଦେଉ, ପ୍ରଭୁପାଦ ଏଇଟା ଆଚରଣ କରୁଥିଲେ, କିନ୍ତୁ ପ୍ରଭୁପାଦ ଥରେ ସେଥିପାଇଁ ପ୍ରଭୁପାଦ ତାଙ୍କର ଅନ୍ତିମ ମୁହୂର୍ତ୍ତ ପୂର୍ବରୁ କହିଲେ, ଐଶ୍ୱର୍ଯ୍ୟ ଗର୍ଭରେ ମୁଁ ଆପଣମାନଙ୍କ ପାଇଁ ଯେଉଁ ଅପରାଧ କରିଛି, ବୈଷ୍ଣବଚିତ ଗୁଣରେ ମୋତେ କ୍ଷମା କରିଦେବେ, ପ୍ରଭୁପାଦ ଆସେ ଯଦି ବିପରୀତ ଆଣ୍ଡ ଦି ଷ୍ଟ୍ରେନ୍ଥ ଅଫ୍ ଅପୁଲେନ୍ସ ହ୍ୱାଟ୍ ଏଭର୍ ଅଫେନ୍ସ ଆଇ ହାଭ୍ କମିଟେଡ୍ ବିକଜ୍ ଅଫ୍ ୟୋର୍ ଡିଭାଇନ୍ ବୈଷ୍ଣବ କ୍ୱାଲିଟି ୟୁଆର୍ କାଇଣ୍ଡ ଅଫ୍ ଟ୍ରୁଥ୍। କିନ୍ତୁ ତାଙ୍କର ଯେତେବେଳେ ସେ ପ୍ରକଟ ଲୀଳା କରୁଥିଲେ, ମର୍ତ୍ତବୁଦ୍ଧି ପ୍ରୟୋଗ କରି ଥରେ ଜଣେ ଡେପୁଟି ସେକ୍ରେଟାରୀ ଯାଇଥିଲେ ପ୍ରଭୁପାଦ ଦେଖିବାକୁ, ମୋ ସାଙ୍ଗରେ କେନ୍ ମୁଣ୍ଡେ ଦେଖାଇଛି, ସେତେବେଳେ ପ୍ରଭୁପାଦଙ୍କୁ ଏକା ସାଙ୍ଗରେ ଗୁଡ଼େ ଲୋକ କୋଶ୍ଚିନ୍ କରୁଥିଲେ, ପ୍ରଭୁପାଦ ସାଇଲେଣ୍ଟ ୱାନ୍ ବାଇ ୱାନ୍ ଏ ଡେପୁଟି ସେକ୍ରେଟାରୀ ମୋତେ କହିଲେ ଆରେ ବାବା କି ରାଧି, ମୋତେ ସେ ପୁରା ପହଞ୍ଚିଲା ପଦ ଅତି ରାଜି, ସାଧୁ ଏମିତି ରାଗୁଛନ୍ତି, ମୁଁ କହିଲି ଆଜ୍ଞା ଆପଣ ଭୁଲ କହୁଛନ୍ତି, ଆପଣ ମୋତେ ବୋଧରେ ବିଚାର କରିଦେଲେ ଅପରାଧ ହେଇଯିବ, ଶୁଣିଲେ ବି ଆପଣ ତା ଇଏ ଠିକ, କିନ୍ତୁ ମୋତେ ବୋଧରେ ଲୋକ ବିଚାର କରିବ, ହଁ ସେ ସିଚୁଏସନ୍ ନେଇ କରୁଛନ୍ତି, କିନ୍ତୁ ହୃଦୟଟା କୋମଳ, ଶ୍ରୀଫଳଟା ଯେମିତି ବାହାରେ ଟାଣ, ସେ ଚାହୁଁଥିଲେ କନ୍ଭିନ୍ସ କରେ କ'ଣ ସବୁ ଆନ୍ସର୍ରେ, ମୁଁ ସେଠି ବସିଲି ପରା ପ୍ରଭୁଙ୍କ ପାଖରେ, ଇଏ ମୋର ପିସା, ମୁଁ ପିସା ମୋ ସାଙ୍ଗେ ବିଲିଭ୍ କରନ୍ତି, ମୁଁ ସେ ପରୀକ୍ଷା ଷ୍ଟେଟମେଣ୍ଟ ଦେଉନି, ବିକଜ୍ ସେ ରିଲେସନ୍ସିପ୍ ଗୁଡ଼ାକ ମୋ ବିଦ୍ୱେଷ, ମୁଁ ଗୁଡ଼ାଙ୍କର ମାନେ କ୍ଷମା କର, ମୁଁ ଏରା ବିଜା ଆତ୍ମା କ'ଣ, କେବଳ ସାଧୁଗୁରୁ ବୈଷ୍ଣବ ସମାଜରେ ସେଇ ତ ସମ୍ବନ୍ଧ, ସକଳ ସମ୍ବନ୍ଧ କୃଷ୍ଣ ସମ୍ବନ୍ଧ, ନହେଲେ ସେ ମୋର ତଥାକଥ ନିଜ ପିସା ଯେଉଁ ଡେପୁଟି ସେକ୍ରେଟାରୀ ଥାନ୍ତି ଅର୍ବାନ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟରେ, ସେ କହିଲେ ସୁନା ଟିକେ ପ୍ରଭୁପାଦଙ୍କୁ ବିଚାର, ମୁଁ ଆସନ୍ତି ଆଉ ତାଙ୍କ ପିଲାମାନେ ସବୁ ଯୁବ
ଗୋଟେ ଯିଏ ଅଛି ମ୍ୟାନେଜିଂ ଡାଇରେକ୍ଟର ୟୁଏସ୍ଏର ଗୋଟେ କମ୍ପାନୀ ସେଇ ମେଟେରିଆଲ ଆଉ ଡକ୍ଟର ସାହେବ ବହୁତ ସେ ଆସିଲେ ଦେଖିବାକୁ ପ୍ରଭୁପାଦଙ୍କ ପାଖରେ ବସିଛନ୍ତି ଏକା ସାଙ୍ଗେ ପ୍ରଭୁପାଦଙ୍କୁ ଚାରି ପାଞ୍ଚ ଜଣ ଲୋକ ଘେରେଇକି ଅଛନ୍ତି ଜଣେ କ'ଣ କ୍ୱେଶ୍ଚିନ୍ ଗୋଟେ କଲା କ'ଣ ଗୋଟେ ଯେ ସୋ ମେନି ପିପୁଲ୍ ଆର୍ ହଙ୍ଗ୍ରି ଇନ୍ ଇଣ୍ଡିଆ ମୁଁ ଗୋଟେ କ୍ୱେଶ୍ଚିନ୍ ମନେ ପଡ଼ୁଛି ଭୋକିଲା ଲୋକ ଅଛନ୍ତି ତାପରେ ଆଉ ଜଣେ ଲୋକ ନଟ୍ ଓନ୍ଲି ଦ୍ୟାଟ୍ ଆଉ ଗୋଟେ କ'ଣ ସେମିତି କଲା ଏମିତି କ'ଣ ଚାରି ପାଞ୍ଚ ଲୋକ ଏକା ସାଙ୍ଗେ ଯେମିତି କହିଲେ ଥିଲେ ଅଳ୍ପ ସମୟ କହିଲେ କୁନା ଯିବା ମୁଁ ଜାଣିଲି ଆଙ୍କର ଶବ୍ଦଟି ପ୍ରାପ୍ତ ହେଇଗଲେ ବୋଲି ହେଲା ଯିବା ମୁଁ ସେଠୁ ପ୍ରଭାଙ୍କ ମୁଣ୍ଡିଆ ମିନା ଆସିଲି ଆଙ୍କର ଗୋଟେ ଗାଡ଼ି ଥାଏ ପଇସା ପତ୍ର ଅଛି ଗାଡ଼ି ଆସିଲୁ ଆସିଲା ବେଳେ ଘରେ ପହଞ୍ଚିଲା ପରେ ଖାଲି ମୋତେ କହିଲେ ତମ ଗୁରୁଦେବ ସେତେବେଳେ ତ ମୋର ମାନେ ବାହ୍ୟ ଦୀକ୍ଷା ହେଇନି କିନ୍ତୁ ସେ ପ୍ରଭୁପାଦ ମୁଁ ଗୁରୁଦେବ ଦେଖୁଥିଲା କହିବା କଥା ନା ସାଧୁ ଲୋକ ଏତେ ରାଗି ସାଧୁ ଯିଏ ଏମିତି ରାଗୁଛନ୍ତି ମୋତେ ନାଁ କଥା ସେ ଅତି କୋମଳ ହୃଦୟ ମାନେ ଅତି ସୁକମଳ ହୃଦୟ ସେଟା ଗୋଟେ ଅନ୍ୟ ଇଏରୁ କହିଲେ ଆପଣ ମତେ ବୁଦ୍ଧି କରନ୍ତୁନି କିନ୍ତୁ ହଉ ମତେ ବୁଦ୍ଧି କରୁନି କିନ୍ତୁ ମୁଁ ଦେଖିଲି ସେଟା କନ୍ଭିନ୍ସ ହେଉନାହାନ୍ତି ମୁଁ ଭଗବାନଙ୍କୁ ପ୍ରାର୍ଥନା କଲି ଯେମିତି ସାର୍ବଭୌମ ଭଟ୍ଟାଚାର୍ଯ୍ୟ ଗୋପୀନାଥ ଆଚାର୍ଯ୍ୟ ମହାପ୍ରଭୁଙ୍କର ମହାପ୍ରଭୁତ୍ୱ ନେଇ ଆଲୋଚନା ଚାଲିଲେ ଶେଷରେ ଗୋପୀନାଥ ଆଚାର୍ଯ୍ୟ କହିଲେ ଉଷର ଭୂମିତେ ଟାଙ୍ଗରା ଭୂମିରେ କ'ଣ ମଞ୍ଜି ପକେଇଲେ କେବେ ଗଛ ହେବ ଈଶ୍ୱର କୃପାଲେ ଶୋଇଛି ଯାହାର ସେଇ ସେ ଈଶ୍ୱର ତ ଜାଣିବାକୁ ପଡ଼ୁ ଜିନିଷ ତ ଯଦି ମହାପ୍ରଭୁ କୃପା ହେବ ତମେ ବୁଝିବ ସେ ତ ମୁଁ କହିଲି ଆଙ୍କୁ କହିଲେ ତ ବୁଝିବନି ମାନେ ବ୍ରହ୍ମବାଦୀ ଥିଲେ ସତୀ ତାଙ୍କର ଗୁରୁ ହେଉଛନ୍ତି କିଏ ଈଶ୍ୱର ଆଦି ଶଙ୍କରାଚାର୍ଯ୍ୟ ଏବଂ ବ୍ରହ୍ମ ବୁଦ୍ଧ ଆଜି ସେଇ ପ୍ରଶ୍ନ ଜଣେ କରିଥିଲା କିରଣ କରିଥିଲା ସେ ପ୍ରଶ୍ନ ସକାଳେ ଯିଏ ବ୍ରହ୍ମ ସାଯୁଜ୍ୟ ମୁକ୍ତି ଆଉ ମାଓବାଦୀର ବ୍ରହ୍ମରେ ଲୀନ ହେବାର ପାର୍ଥକ୍ୟ କ'ଣ ପାର୍ଥକ୍ୟ ହେଉଛି ମାନସିକତା ଭକ୍ତ ଯେଉଁମାନେ ବ୍ରହ୍ମ ସାଯୁଜ୍ୟ ମୁକ୍ତି ପାଆନ୍ତି ସେଇଟା ଗୋଟେ ମୁକ୍ତି ମୁକ୍ତି କ'ଣ ସେମାନେ ହେ ଭଗବାନ ମୁଁ ଆପଣଙ୍କ ପାଖରେ ନିଜକୁ ହଜେଇ ଦିଏ ସମ୍ପୂର୍ଣ୍ଣ ସୁରକ୍ଷିତ ହେବି ତା ଦ୍ୱାରା ଏଇଟା ଆର୍ତ୍ତିର ଭାବ ସେମାନେ ବ୍ରହ୍ମ ସାଯୁଜ୍ୟ ମୁକ୍ତି ପାଆନ୍ତି କିନ୍ତୁ ମାୟାବାଦ କ'ଣ କରେ ଆରେ ମୁଁ ସେଇ ଦିଗନ୍ତ ବିସ୍ତାର ସର୍ବତ୍ର ବିରାଜିତ ପରମ ବ୍ରହ୍ମଙ୍କର ଅଂଶ ମୁଁ ସେଇଠି ନିଜକୁ ନିଷେଧ ମାନେ ମୁଁ ବ୍ରହ୍ମ ନୁହେଁ ମୁଁ ଭଗବାନ ହେଇଯିବାର ମନ ଏଇଟା ମାନସିକତାର ତାରତମ୍ୟ ସେଥିପାଇଁ ଜଣଙ୍କର ମାନସିକତା ଜଣଙ୍କୁ ମୁକ୍ତି ସ୍ତରକୁ ନେଇଯାଏ ଯଦିଓ ସେଇଟା ପ୍ରେମମୟୀ ସେବା ଯେହେତୁ ସୁଯୋଗ ନାହିଁ ସେଥିପାଇଁ ମୀରାବାଇ ଇଜ୍ ଏ ଗ୍ରେଟ୍ ଫୋର୍ କିନ୍ତୁ ମାନେ ରୂପଗୋଷ୍ଠ ଧାରାରେ ସେ ମୁକ୍ତି କେହି ଚାହାନ୍ତି ସମସ୍ତେ ପ୍ରେମମୟୀ ସେବା ଚାହାନ୍ତି କିନ୍ତୁ ମୀରାବାଇ ଇଜ୍ ଏ ଗ୍ରେଟ୍ ଫୋର୍ ତାଙ୍କ ମୀରାବାଇ କିନ୍ତୁ ବ୍ରହ୍ମଚର୍ଯ୍ୟ ମୁକ୍ତି ପାଇଛି ସେ କୃଷ୍ଣ ପାଖେ ନିଜକୁ ହଜି ଦେଇଥିଲେ କିନ୍ତୁ ଯେଉଁମାନେ ବ୍ରହ୍ମଚର୍ଯ୍ୟ ମୁକ୍ତି ପାଆନ୍ତି ସେମାନେ ମଧ୍ୟ ବହୁତ କୃଷ୍ଣ ପ୍ରୀତିମୂଳ କାର୍ଯ୍ୟ କରନ୍ତି କୃଷ୍ଣଙ୍କର ନିଜ ଶକ୍ତି ଅନ୍ତରଙ୍ଗ ଶକ୍ତି ସ୍ଥିତିରେ ରହିଛି ଉଦାହରଣ ସ୍ୱରୂପ ଦେଖ ଭଗବାନଙ୍କର ଭଗବାନ ବିଷ୍ଣୁଙ୍କର ଗୋଟେ ରାକ୍ଷସ ସହିତ ଯୁଦ୍ଧ ହୋଇଛି କେଉଁ ରାକ୍ଷସ ନାଁଟା ମନେ ପଡ଼ୁନି ଯୁଦ୍ଧରେ ଭଗବାନ କ୍ଳାନ୍ତ ଶାନ୍ତ ହେଇଗଲେ ସେଇଟା ଭଗବାନଙ୍କ ଶକ୍ତି ନେଇ ସେ ଯୁଦ୍ଧ କରି କ୍ଳାନ୍ତ ହୋଇଥାଏ ସିଏ ଗୋଟେ ପର୍ବତ ଗୁହାରେ ଶୟନ କରିଛି ରାକ୍ଷସ ସେଥିରେ ପହଞ୍ଚିଗଲା ଆରେ ଅସୁର କୌଶତ୍ର ବିଷ୍ଣୁ ପଡ଼ିକି ମୁଁ ଦେଖିଲି ଭଗବାନ କ୍ଳାନ୍ତ ହେଇ ସମାଧିଷ୍ଠ ଅବସ୍ଥାରେ ଅଛନ୍ତି ସାଙ୍ଗେ ସାଙ୍ଗେ ଏକାଦଶୀ କନ୍ୟା ତାଙ୍କ ଶରୀରରୁ ବାହାରିଲେ ଯୁଦ୍ଧ କରି ରାକ୍ଷସକୁ ନିଧନ କଲେ ସେଇଟା କେଉଁ ଏକାଦଶୀ ତେଣୁକରି ଯେଉଁମାନେ ବ୍ରହ୍ମଚର୍ଯ୍ୟ ମୁକ୍ତି ପାଇଛନ୍ତି ସେମାନେ ଆସି ଭଗବତ କାର୍ଯ୍ୟ କରନ୍ତି କିନ୍ତୁ ସେମାନେ ନିଜକୁ ହଜିଯାଆନ୍ତି କୃଷ୍ଣ ଚରଣାରବିନ୍ଦରେ ଯେମିତି ତୁଳସୀ ଭଗବାନଙ୍କର ପାଦରେ ଲାଖିକି ରହନ୍ତି ସେଥିପାଇଁ ଅନେକ ସମୟରେ ଲକ୍ଷ୍ମୀଦେବୀଙ୍କର ସେ ଯଦି ଦିବ୍ୟ ପରମଜନୀ ବରଂ ସେ ବେଳେବେଳେ ଟିକେ ଆସେ ସବୁବେଳେ ପୁଣି ଭଗବାନଙ୍କ ପାଖରେ ମୁଁ ତାଙ୍କ ପତ୍ନୀ ଆସେ ବେଳେବେଳେ ଆସିବ ସେ ମାନେ ସେଇଟା ଦିବ୍ୟ ସ୍ଥିତିରେ ବି ହୁଏ ବେଳେବେଳେ ଏଇରକମ ଇଏ ବ୍ରହ୍ମସାଯ୍ୟ ମୁକ୍ତି ଭକ୍ତର ବ୍ରହ୍ମସାଯ୍ୟ ମୁକ୍ତି ଗୋଟେ ଭିନ୍ନ ମାନସିକତାର ପରିଚୟ କିନ୍ତୁ ମାୟାରଜର ବ୍ରହ୍ମସାଯ୍ୟ ମୁକ୍ତି କ'ଣ ଯେ ମୁଁ ଭଗବାନ ହେଇଛି ସୋହମ୍ ବ୍ରହ୍ମସ୍ମି ମୁଁ ନିଜେ ସେଇ ପରମ ବ୍ରହ୍ମ ବାପା ଆସି କହିଲ ବାପା ଆସି ଏକାଶି ତ ଏକାଶି ଆଚ୍ଛା ବ ତ
ବ୍ରହ୍ମ ସାଜୁଛେ ମୁକ୍ତି, ମାୟାବାଦର ମର୍ମ ସାଜୁ ମୁକ୍ତି କ'ଣ ନା ସୋହମ ମୁଁ ସେ ବ୍ରହ୍ମ। ଶଙ୍କରାଚାର୍ଯ୍ୟ କହିଲା ସମୁଦ୍ର ସେନ କହିବ ମୁଁ ତରଙ୍ଗ, ତରଙ୍ଗ କ'ଣ କହିବ ମୁଁ ସମୁଦ୍ର, ଏଇଟା ହେଉଛି ପାର୍ଥକ୍ୟ। ତେବେ ଯାହା ହଉ ଆଜିର ଆଲୋଚନାର ଭାଗବତ ବାକ୍ୟର ତାରମର୍ମ ହେଉଛି ଗୋଟେ ଉପାଦେୟ କଥା ଯେ ପ୍ରଭୁପାତ କହିଛନ୍ତି ଯେ ପ୍ରଥମେ ବ୍ରାହ୍ମଣ ଚିତ୍ତ ଯୋଗ୍ୟତା ହାସଲ କରିବା ଜଣେ ଭକ୍ତ ପର୍ଯ୍ୟାୟକୁ ଆସେ, ବୈଷ୍ଣବ ପର୍ଯ୍ୟାୟକୁ ଆସେ, ନହେଲେ ସେ ବିଚାର ଦେଖିଲେ ପୃଥିବୀରେ ବୈଷ୍ଣବ ସଂଖ୍ୟା କେତେ। ଥରେ ସତ୍ସ୍ୱରୂପ ଦଣ୍ଡସ୍ୱାମୀ ପ୍ରବଚନ ଦେଉଛି, ମୋତେ କହିଲେ ସଚେତନ ୟୁ ପ୍ଲିଜ୍ ରିମେନ୍ ଆଫ୍ଟର ଦିସ୍ ୱିଲ୍ ଗୋ ଫର୍ ଏ ମର୍ଣ୍ଣିଂ ୱାକ୍ ଆଣ୍ଡ ଗୋ ଫର୍ ଦିସ୍ ଆଣ୍ଡ ଅଲ୍ ଲାଇକ୍ ମୁଁ ବସିଥିଲି। ସିଏ କହିଲେ ଜଗ ପୃଥିବୀର ପପୁଲେସନ୍ ସେତେବେଳେ 500 କୋଟି ଥିଲା, ଏବେ 600 କୋଟି କେତେ ହେଲାଣି? କହିଲେ 500 କୋଟି ଯେ ଥିବ ହିନ୍ଦୁମାନଙ୍କ ସଂଖ୍ୟା ବୋଧେ ଥିବ 60-70 କୋଟି ସେତେବେଳେ ସେତେବେଳେ, ତା ଭିତରେ 12 ଗୋଷ୍ଠୀ 13 PH ସବୁ ଅଛି ହେଇକିରି ବୈଷ୍ଣବ ବୋଲି ଯେଉଁମାନଙ୍କୁ କହୁଛି ସେମାନଙ୍କ ସଂଖ୍ୟା କେତେ କିଛି ଲକ୍ଷ ଥିଲା। ତାଙ୍କ ପ୍ରବଚନ ବଡ଼ ଲଜିକାଲି ସେ କନ୍ଭିନ୍ସିଂ ୱେରେ କହୁଥିଲେ, ମୋତେ ଭଲ ହେଲା ମୁଁ ଗୁରୁଦେବଙ୍କୁ ସେ କଥା କହିଲି। ଗୁରୁଦେବ କହିଲେ ହଁ ସେ ଜଣେ ଆଚାର୍ଯ୍ୟ ସେ ଯାହା କରିବେ ଠିକ୍ ହୁଏ, କିନ୍ତୁ ତୁମେ ପ୍ରକୃତ ବୈଷ୍ଣବ ସଂଖ୍ୟା ଦେଖିଲେ କେତେ ସହ ବି ଦେଖିବନି, କେତେ ସହ କ'ଣ କେତେ ଆଙ୍ଗୁଠି ପରେ ଗୁଣି ହେଇଯିବେ ଗୁରୁଦେବ ମଧ୍ୟ। ମୁଁ କହିଲି ଗୁରୁଦେବ କୋଉ ଦୃଷ୍ଟିରୁ ନା ବୈଷ୍ଣବ ହେବା ପୂର୍ବରୁ ଜଣଙ୍କୁ ବ୍ରାହ୍ମଣ ହେବାକୁ ପଡ଼ିବ, ବ୍ରାହ୍ମଣ ମାନେ ସହନଶୀଳତା, ଔଦାର୍ଯ୍ୟ, ସତ୍ୟବାଦିତା, ବ୍ୟକ୍ତିଗତ ଅନ୍ୟାୟ ବିଳାସିତ ଶୂନ୍ୟ ଏବଂ ପରମାର୍ଥ କାରଣ ପାଇଁ ଜୀବନ, ଏସବୁ କରିପାରିଲେ ଜଣେ ବୈଷ୍ଣବତ୍ୱ ପ୍ରାପ୍ତି ହେବ। ବୈଷ୍ଣବ ପ୍ରାପ୍ତି ହେଲେ ତାର ଯେଉଁ ମୁଡ୍, ଯେଉଁ ଅନ୍ତର୍ନିହିତ ଭାବ, ଭାବରୁ ତାର ରସ ବିଚାର ଆସିବ, କୃଷ୍ଣଙ୍କ ସହିତ ପ୍ରଭୁ ଦାସ ସମ୍ବନ୍ଧ ବା ବାତ୍ସଲ୍ୟ ସମ୍ବନ୍ଧରେ ସମ୍ବନ୍ଧିତ ବା ସଖ୍ୟ ସମ୍ବନ୍ଧରେ ସମ୍ବନ୍ଧିତ ବା ଶ୍ରୀ ଶ୍ରୀକାନ୍ତ ମୁଁ କାନ୍ତ ମାଧୁର୍ଯ୍ୟ ସମ୍ବନ୍ଧରେ ସମ୍ବନ୍ଧିତ ଏ ଭାବ ଆସିବ। ତୁମେ ପ୍ରଥମେ ସେ ବିଚାର ଦେଖିଲେ ମହାରାଜ ଯେଉଁଟା କହିଲେ ସେଟା ଠିକ୍ କଥା, ଏମିତି ଆପାରେଣ୍ଟଲି ଯେଉଁମାନେ ନେଉଛନ୍ତି ପ୍ରକୃତରେ ବୈଷ୍ଣବ ସ୍ତରକୁ ଆସିଲେ କେମିତି କାଉଣ୍ଟେବୁଲ ସିଉ ଉଦ୍ଦେଶ୍ୟ ରଖିଥିଲେ ଭାଗବତ ପାଇଁ କହିଛନ୍ତି କୋଟି ଥିବି ମାନେ, କିନ୍ତୁ ସଚେତନ ମନେ ରଖା ଲାଇଫ୍ ଇଜ୍ ଆନ୍ ଅପରଚ୍ୟୁନିଟି, ମୁଁ ଗୁରୁଦେବ ମାସା କରୁଛି ଲାଇଫ୍ ଇଜ୍ ଆନ୍ ଅପରଚ୍ୟୁନିଟି ଆଭେଲ୍ ଇଟ୍, ଏଇଟା ଗୋଟେ ବିରାଟ ସୁଯୋଗ ଆକୁ ଆଭେଲ୍ କର, ଏଇଟା ହିଁ ସୁଯୋଗ ଆଉ କିଛି ସୁଯୋଗ ନୁହେଁ। ତୁମକୁ 100,000 ଟଙ୍କା ମିଳିଯିବ, 20,000,000 ମିଳିଯିବ ଏମିତି କହିଲେ ସେଇଟା ସୁଯୋଗ ନୁହେଁ, ବରଂ ସେଇଟା ଦୁର୍ଯୋଗର କାରଣ ହେଇପାରେ, ଏଇଟା ହିଁ ସୁଯୋଗ କହିଲେ। ତୁମକୁ ଗୋଟେ ମୋ ସିକ୍ରେଟ୍ କଥା କହିବି, କାହା କହିବେ ମୁଁ ଜାଣିଛି ତ କହିଦେବୁ ସମସ୍ତଙ୍କୁ କାଳିଟା, ମୁଁ ତ ନୁହେଁ କାଳି କହିଦେବୁ, କିନ୍ତୁ ମୁଁ କହୁଛି ଗୋଟେ ସିକ୍ରେଟ୍ କଥା। ମୁଁ କାନ ଦେଖିଲି, କାନ ଦେଖିଲେ ଦୋକାନ ଘରେ କିଏ ଅଛି କି ମା, ମୁଁ ତାଙ୍କ ସହିତ ଗୁରୁଦେବଙ୍କ ସହିତ ମୋର ରିଲେସନ୍ସିପ୍ ଗୋଟେ ଫ୍ରେଣ୍ଡ ଟାଇପ୍ର ଥିଲା, ଏମାନେ ସବୁ ଡରନ୍ତି ଆତ୍ମାରାମ ତାଙ୍କ ସବୁ ଯିବାକୁ ଡରନ୍ତି, ମୋ ସହିତ ତାଙ୍କର ଅଭାର କରିଥିଲେ, ପ୍ରଭୁତଙ୍କ ସହିତ ବି ସେମିତି ମୋତେ କହିଲେ ଏଠି କାନ ଦେଖିବା ଦୋକାନ ମୁଁ କହିଲି କ'ଣ ନା ନିର୍ବିଚାରରେ କେବଳ ଗୁରୁଦେବଙ୍କ ଇନ୍ଷ୍ଟ୍ରକ୍ସନ୍ର କେୟାର ଉପରେ ଯିବି, ସେ ଗୌରବଂଶା ମୁଁ ଦେଖିଲି, ସିଏ ଗୋଟେ ଡିଫରେଣ୍ଟ ମ୍ୟାନ୍, ସନ୍ନ୍ୟାସୀ ଗୌରବଂଶା ମୁଁ ଦେଖିଲି, ସିଏ ଆଉ ଜଣେ ବ୍ୟକ୍ତି। ଈଶ୍ୱରଚନ୍ଦ୍ର ମାଣିକ ପୁଅ ବ୍ରଜବନ୍ଧ ମାଣିକ ସେ ସନ୍ନ୍ୟା ତାଙ୍କର ଏଇ ଗୌରବଂଶ ମୁଁ ତାଙ୍କୁ ଦେଖିନି, ସିଏ ଆଉ ଜଣେ ବ୍ୟକ୍ତି କି ମୁଁ ଜାଣିନି, ତାଙ୍କୁ ତାଙ୍କ ସହ ପରିଚୟ ନାହିଁ, ଗୁରୁ ଗୌରବଂଶ ମୋତେ ଗୁରୁଦେବ ଆପଣଙ୍କ କଥା ବହୁତ ଡିପ୍ ମୋତେ ନା ଡିପ୍ କଥା ମୁଁ କହିଲି ବିକଜ ୟୁ କ୍ୟାନ୍ ରେସିପ୍ରୋକେଟ୍ ୱିଥ୍ ମି, ଆମେ ରସାନନ୍ଦ ପାଇବା, ତାପରେ ତ ଆମର ପ୍ରାୟ ଘଣ୍ଟେ ଖଣ୍ଡେ ଆଲୋଚନା ହେବ। ତ ତେଣୁକରି ଜଷ୍ଟ କ୍ୟାରି ଦି ଇନ୍ଷ୍ଟ୍ରକ୍ସନ୍ ୱିଦାଉଟ୍ ଏନି କନ୍ସିଡ଼େରେସନ୍, ଆଉ ନିଜର କିଛି ବିଚାର ଯିବନି, ଯାହା କୃଷ୍ଣ ଇଚ୍ଛା ତାହା ହିଁ କରିବ, ନିଜ ଇଚ୍ଛା ମଧ୍ୟ ବିଚାର କରିବ, ସେଟା ସେଫେଷ୍ଟ, ସେଟା ସେଫେଷ୍ଟ ସେଫ୍ ହୁଏ, ତାପରେ ଅଟୋମେଟିକାଲି ବ୍ରାହ୍ମଣ ଚିତ୍ତ ଗୁଣ ମାନିଫେଷ୍ଟ କରିବ, ଇଏ କରିବ ସବୁ କରିବ ଅଟୋମେଟିକ ହେଇଯିବ। ଆଉ ଯଦି ନେଚର ଦୃଷ୍ଟିରୁ ଯଦି କେତେବେଳେ ଆସୁଛି, ହଁ ଗୁରୁଦେବ ଏଇଟା କହିଲେ ପ୍ରଭୁପାତ ସେଇଟା କହିଥିଲେ, କିନ୍ତୁ ଏମିତି କହିଲେ କ'ଣ କ୍ଷତି, ଯଦି ସେମିତି ଆସୁଛି ସାଙ୍ଗେ ସାଙ୍ଗେ କୋଶ୍ଚିନ୍ କର ସେ ଆନ୍ସର ଦେବି,
ଯାଉଛନ୍ତି ମାତା ଯିଏ ହଁ ଆପଣ ସେ ଟ୍ୟୁବୱେଲ କାମ ହେଇଯିବ ଖୁବ୍ ଶୀଘ୍ର ଟ୍ୟୁବୱେଲ ମୁଁ କହିଛି ରାଜୀବକୁ ଖୁବ୍ ଶୀଘ୍ର ହେଇଯିବ ପାଣିରେ ଯୋଉ ସମସ୍ୟା ନାହିଁ ଖୁବ୍ ଶୀଘ୍ର ସମାଧାନ ହେଇଯିବ ହେଇଗଲାଣି ହେଇଗଲାଣି ତ ତ ଏଇଟା ହେଉଛି କଥା ଆଜିର ଶ୍ଲୋକର ସେଥିପାଇଁ ଅନ୍ତର୍ନିହିତ ମର୍ମ ହେଉଛି ବ୍ରାହ୍ମଣୋଚିତ ଗୁଣ ହାସଲ କରିବାକୁ ହେଲେ ଆମକୁ ସେଥିପାଇଁ ନିଜ ଶକ୍ତି ବଳରେ ମାଣିପାରିବା ନାହିଁ ଆମକୁ କୃପା ଶକ୍ତି ଉପରେ ନିର୍ଭର କରିବାକୁ ପଡ଼ିବ ଗୁରୁ କୃପା ହିଁ କେବଳ କୃଷ୍ଣ କୃପା ହିଁ କେବଳ ମଣିଷ ମନ ଭୌତିକ ଜଗତରେ ବିଭିନ୍ନ ଘଟଣା ଦ୍ୱାରା ପ୍ରଭାବିତ ହେବ ଏ ପ୍ରଭାବକୁ ଅତିକ୍ରମ କରିବା ପରେ ଧୀର ଭାବରେ ସହିଯାଇ ପଡ଼ିବ କାହିଁକିନା ଏସବୁ ପ୍ରାରବ୍ଧ କର୍ମର ପ୍ରତିକ୍ରିୟା ଏହାକୁ ଧୀର ଭାବରେ ସହିଯାଇକି ଆମକୁ ଆମର ମନ ଧ୍ୟାନ କୃଷ୍ଣ ଚରଣର ବିନ୍ଦ କରିଥିବା କୃଷ୍ଣ ଚରଣ ଆମର ଯଦି ସେମ୍ ଯୋଗ୍ୟତା ଥିବ କୃଷ୍ଣ ସେ ଆମକୁ ଡାଇରେକ୍ଟ ଇନ୍ଷ୍ଟ୍ରକ୍ସନ୍ ଦେବେ ଜଗନ୍ନାଥ ଗୋବିନ୍ଦ ଗୋବିନ୍ଦ ମୋ ମନ୍ଦିର ତ ସବୁବେଳେ ଆସୁ ଆଣିଲୁ ମୋ ପାଇଁ କାଲି ମୋର ମାର୍କ ପଠାଇବି ଯେ ସେ ଡାଇରେକ୍ଟଲି କହିବେ କୃଷ୍ଣ ଯଦି କ'ଣ ସେ ତାଙ୍କ ଗୁରୁ ରୂପରେ କହୁଛନ୍ତି ସେଇ ଭାବରେ ନେଇକିରି ମତେ ଯଦି ପରେ ଯଦି ଆମେ ଇନ୍ଷ୍ଟ୍ରକ୍ସନ୍ କ୍ୟାରେକ୍ଟର ତାହେଲେ ଏଗୁଡ଼ା ମାନିଫେଷ୍ଟ କରିବୁ ଅଟୋମେଟିକାଲି ଅଟୋମେଟିକାଲି ମାନିଫେଷ୍ଟ କରେ ତାପରେ ଜଣେ ଏ ଲେବୁଲକୁ ସର୍ପାସ୍ କରିକି ବର୍ତ୍ତମାନ କରେ ଏ ଦିଗରେ ଜଣେ ସାବଧାନତା ଅବଲମ୍ବନ କରିବ ଏଇଟା ହିଁ ବୁଦ୍ଧିମାନ ଜନର କାମ ଯିଏ ଜଣେ ଭଜେ କୃଷ୍ଣ ବା ସେ ମାର୍ଗ ରହିଛନ୍ତି ସିଏ ହିଁ ଚତୁର ତେଣୁକରି ଏହି ଅବସରରେ ସେ ସେ ହରିଗୁରୁ ବୈଷ୍ଣବ ଚରଣାବରିନ୍ଦରେ ସେ ଜଗନ୍ନାଥ ବଳ ଦେଖିବା ପୂର୍ଣ୍ଣ ପର ମଙ୍ଗଳମୟ ତତ୍ତ୍ୱ ଭଗବାନ ଶ୍ରୀ ମାଧବ ପୂର୍ଣ୍ଣ ପରମଙ୍ଗଳମୟ ତତ୍ତ୍ୱ ଭଗବାନ ଶ୍ରୀ ଦ୍ୱାଦଶ୍ରୀ ଗୌରାଙ୍ଗ ମହାପ୍ରଭୁ ଶାଳଗ୍ରାମ ଶ୍ରୀ ଭଗବାନ ଶ୍ରୀ ଶ୍ରୀ କୃଷ୍ଣଦେଶ ଭଗବାନ ଶ୍ରୀ ଶ୍ରୀ ବଦ୍ରୀ ବିଶ୍ୱାଳଙ୍କୁ ଶ୍ରୀ ଶ୍ରୀ ଜଗନ୍ନାଥ ବଳଦେବ ସୁଭଦ୍ରା ଶ୍ରୀ ଶ୍ରୀ ରାଧାଗୋପୀ ନାଥ ରାଧା ଶ୍ୟାମ ସୁନ୍ଦର ରାଧା ମଦନମାନ ଶ୍ରୀ ଶ୍ରୀ ଗୌ ନିତ୍ୟାନନ୍ଦ ଶ୍ରୀ ଶ୍ରୀ ଦାମୋଦର ଗୋପାଳ ଶ୍ରୀ ଲଡ୍ଡୁ ଗୋପାଳ ଶ୍ରୀ ମଦନ ଗୋପାଳ ଶ୍ରୀ ବଦ୍ରୀ ବିଶ୍ୱାଳ ବୁଦ୍ଧ ପ୍ରମୀ ପ୍ରମୁଖ ପରମାତ୍ମା ମହାଲକ୍ଷ୍ମୀ ମହାଲକ୍ଷ୍ମୀ ମହାପୁରୁଷ ଶ୍ରେଷ୍ଠ ପରମା ବୈଷ୍ଣବ ଠାକୁର ଶ୍ରୀ ଶିବଜୀ ଶ୍ରୀ ସିଦ୍ଧେଶ୍ୱର ମହାଲକ୍ଷ୍ମୀ କଲି ପ୍ରଣାମ ଭଗବାନ ଶ୍ରୀ ମହାପ୍ରଭୁ ଭକ୍ତ ରାମ ଭକ୍ତ ଶିରୋମଣି ଶ୍ରୀର ହନୁମାନ ପରମ ବିଷ୍ଣୁ ଭକ୍ତ ପ୍ରବଳ ଗରୁଡ଼ଦେବୀ ପୂର୍ଣ୍ଣ ପରମାରାଧ୍ୟ ପରମ ଗୌର କୃଷ୍ଣ ଶ୍ରୀ ଜଗନ୍ନାଥ ଶ୍ରୀର ପ୍ରଭୁପା ଶ୍ରୀର ଗୁରୁଦେବୀ ଶ୍ରୀର ଗୁରୁଦେବୀ ପର ଚରଣାରବିନ୍ଦ ସକଳ ଭାଗବତ ପରମ ମହାଭାଗବତମାନଙ୍କର ଚରଣାରବିନ୍ଦ ଭାଗବତ ମହାପୁରାଣଙ୍କ ଚରଣାରବିନ୍ଦରେ ଧର୍ମରାଜ ମିତ୍ରଙ୍କ ଚରଣାରବିନ୍ଦରେ ସକଳ ପ୍ରେମୀ କୃଷ୍ଣ ଭକ୍ତମାନଙ୍କର ଚରଣାରବିନ୍ଦରେ ସକଳ ସାଧୁ ସାଧୁଙ୍କର ଚରଣାରବିନ୍ଦରେ ଆମର ଏକାନ୍ତିକ ଆତ୍ମନିବେଦନ ସେମାନେ ସେମାନଙ୍କର ଅହିତିକ କୃପା ଉଚ୍ଚାରଣ କରି ଏ ମନାଧମ ସଦୃଶ ତଥାକଥିତ ବକ୍ତା ଏବଂ ଉପସ୍ଥିତ ଭକ୍ତ ଶ୍ରୋତାଗଣଙ୍କ ଅନ୍ତରରେ ନିଷ୍କପଟତା ସରଳତା ତଥା ଶ୍ରୀ ଶ୍ରୀ ହରିଗୁରୁ ବୈଷ୍ଣବଙ୍କ ଚରଣାରବିନ୍ଦ ସେ ସେବନ୍ମୁଖୀ ଭାବରେ ପରିପୂରିତ କରନ୍ତୁ ସେମାନଙ୍କ ଚରଣାରବିନ୍ଦରେ ପ୍ରାର୍ଥନା ସହ ବର୍ତ୍ତମାନ ପାଇଁ ଭାଗବତ ସଂକୀର୍ତ୍ତନ ସାଙ୍ଗ ହୋଇଛି ହରିକୁ ଜୟ ପୂର୍ଣ୍ଣ ପରମାର ଅଧ୍ୟତମ ସଦ୍ଗୁରୁଦେବ ଶ୍ରୀଲ ଗୌର ଗୋବିନ୍ଦ ସ୍ୱାମୀ ନୃତ୍ୟ ସଦ୍ଗୁରୁଦେବ ଜୟ ପୂର୍ଣ୍ଣ ପରମାର ଅଧ୍ୟତମ ଶ୍ରୀଲ ଅଭୟ ଚରଣାରବିନ୍ଦ ଭକ୍ତି ବିଦାନ୍ତ ସ୍ୱାମୀ ପ୍ରଭୁପାଜୀ ନୃତ୍ୟ ସତ୍ପରମ ଗୁରୁଦେବ ଜୟ ନିତ୍ୟ ପ୍ରଭୁ ଶ୍ରୀ ଭକ୍ତି ସିଦ୍ଧାନ୍ତ ଶ୍ରୀ ବିଶ୍ୱାମୀ ପ୍ରଭୁପାଜୀ ମହାରାଜ ପରମମଙ୍ଗଳମୟ ପ୍ରଦୃଷ୍ଟ ଶ୍ରୀ ପରମ୍ପରା ଶ୍ରୀମଦ୍ ଭାଗବତମ କଥା କୀର୍ତ୍ତନ ଯଜ୍ଞ ଶ୍ରୀମଦ୍ ଭାଗବତମ କଥା କୀର୍ତ୍ତନ ସ୍ୱାଧୀନ କରି ଭକ୍ତ ଶ୍ରୋତା ବୃନ୍ଦ ସମବୀତ ଭକ୍ତ ବୃନ୍ଦ ବହୁତ